ମୁଁ ବିଶ୍ୱନାଥ ସମସ୍ତଙ୍କୁ ବାଗଦେवी ଟ୍ୟୁଟର ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି କ୍ଲାସରେ ଏ ହିରୋ ଚାପ୍ଟର ଏହି ଚାପ୍ଟରଟିକୁ ପୁରା କମ୍ପ୍ଲିଟ ଭାବରେ ପଢ଼ିବା। ତେଣୁ ପୁରା ଡିଟେଲ ଭାବରେ ଏଠାରେ ମୁଁ ପ୍ରତ୍ୟେକ ପାରାଗ୍ରାଫକୁ ପୁରା ବଢ଼ିଆ ଭାବରେ ବୁଝେଇଦେବି, ତା ସହିତ ୱାର୍ଡ ମିନିଂ ମଧ୍ୟ କହିଦେବି, ଯାହାଦ୍ୱାରା ତୁମର କିଛି ବି ଡାଉଟ୍ ରହିବ ନାହିଁ। ଏବଂ ଏହି କ୍ଲାସ ଦେଖି ସାରିଲା ପରେ ତୁମକୁ ଯେକୌଣସି କ୍ୱେଶ୍ଚିନ୍ ଦେଲେ, ସେ ସବଜେକ୍ଟିଭ କ୍ୱେଶ୍ଚିନ୍ ହଉ କିମ୍ବା ଅବଜେକ୍ଟିଭ କ୍ୱେଶ୍ଚିନ୍ ହଉ, ତୁମକୁ ସବୁ କ୍ୱେଶ୍ଚିନ୍ ଆନ୍ସର ଆସିବ। ତେଣୁ ଧ୍ୟାନର ସହିତ ଭିଡ଼ିଓକୁ ଭଲ ଭାବରେ ଦେଖ। ଏବଂ ଆଉ ଗୋଟେ ଜିନିଷ, ତୁମକୁ ମୁଁ ସଦାବେଳେ କହୁଥିଲି ଯେ ଇଂଲିଶରେ ରେଗୁଲାର ତୁମେ ରିଡ଼ିଂ କର। ରିଡ଼ିଂ ହେଉଛି ବହୁତ ଇମ୍ପୋର୍ଟାଣ୍ଟ। ଯଦି ତୁମେ ରିଡ଼ିଂ ତୁମର ଇମ୍ପ୍ରୁଭ୍ ଅଛି, ତାହେଲେ ତୁମେ ବହୁତ ଭଲ ସ୍କୋର କରିଦେବ। 90%, 95% ଏମିତି ସ୍କୋର କରିବ। ତେଣୁ ଚାଲ ଡେରି କରିବାନି, ଆମେ କ୍ଲାସକୁ ଷ୍ଟାର୍ଟ କରିବା। ତେଣୁ ଏ ଗୋଟାକ ଜିନିଷ ମନେ ରଖିବା, ଯେମିତି କହିଲି ସମସ୍ତେ ଟିକେ ରିଡ଼ିଂ କର। ମୁଁ ପଢ଼େଇବି, ଆପଣ ତୁମେ ରିଡ଼ିଂ କର। ରେଗୁଲାର ଚେଷ୍ଟା କରିବ ଯେ ଗୋଟେ ଚାପ୍ଟର ରିଡ଼ିଂ କରିବା ପାଇଁ, ଆଟଲିଷ୍ଟ ରେଗୁଲାର ପ୍ରତିଦିନ। ଓକେ, ଅତି କମ୍ରେ। ତାହେଲେ ଦେଖ, ହାଭ୍ ୟୁ read stories of courage and bravery? Recollect a story and tell to the class. Look at the title of this lesson. What type of action and behavior do you expect from a hero? Discuss with your friends and some of the important qualities of a hero. It is a story of courage and bravery. କ'ଣ ତୁମେ ଗୋଟେ ଷ୍ଟୋରି ଶୁଣିଛ କି? Have you read stories of courage and bravery? ତୁମେ କ'ଣ କରେଜ ମାନେ ସାହସ ଆଉ ବ୍ରେଭରି ଉପରେ ତୁମେ କୌଣସି ଗପ ଶୁଣିଛ କି? ଗୋଟେ ଷ୍ଟୋରି ରିକଲେକ୍ଟ କର ଏବଂ ତୁମେ ସେଇଟା ଆଲୋଚନା କର ତୁମକୁ ଆସେ, ସେଇଟା କିଛି ଦରକାର ନାହିଁ, ଆମେ ଡାଇରେକ୍ଟ ଷ୍ଟୋରି ଗୁଡ଼ିବା। ତେଣୁ ଦେଖ, ଏଇଟା ଗୋଟେ ଷ୍ଟୋରି ଅଛି ହିରୋ ଉପରେ। ତେଣୁ ତୁମେ ହିରୋ ଠାରୁ କ'ଣ ସେ ଏକ୍ସପେକ୍ଟ କରୁଥିବ ଯେ ସିଏ କ'ଣ କରିପାରିବ ବୋଲି, ଏଇଟା ତୁମ ମନରେ ଡାଉଟ୍ ଆସୁଥିବ ନା ନାହିଁ? ଡାଉଟ୍ ଆସୁଥିବ କ'ଣ? ତୁମେ ଜାଣିଛ, ଫିଲ୍ମ ଦେଖୁଛ, ହିରୋମାନେ କ'ଣ କରୁଛନ୍ତି, କିନ୍ତୁ ଆକ୍ଚୁଆଲି ଯେ ରିଅଲ ଲାଇଫ୍ ହିରୋ ସିଏ କ'ଣ କରେ? ନିଶ୍ଚିତ ଭାବରେ ସେ ବହୁତ ସାହସିଆ ହେଇଥାଏ, କରେଜ ଆଉ ବ୍ରେଭରି ହୋଇଥାଏ ନା ନାହିଁ? ତେଣୁ ଚାଲ ଷ୍ଟାର୍ଟ କରିଦେବା ଆଜିର ଏଇ କ୍ଲାସକୁ। ତେଣୁ ଦେଖ, ମୁଁ ଏଠାରେ ପ୍ରଥମେ ଗୋଟେ ପଢ଼ି ଦେଉଛି ରିଡ଼ିଂ କରିକି, ତାହେଲେ ତୁମକୁ ବୁଝାଉଛି। ଓକେ, ଫର ସ୍ୱାମୀ events look unexpected turn. Father looked over the newspaper he was reading under the hall lamp and said, Swami, listen to this. News has been received about the bravery of a village lad who, while returning home by the jungle path, came face to face with the tiger. The paragraph described the fight the boy and had with the tiger and his fight up a tree where he stayed for half a day till some people came that way and killed the tiger. After reading it through, Father looked at Swami fixedly and asked, What do you say to that? Swami said, I think he must have been a very strong and grown-up person, not at all a boy. How could a boy fight a tiger? You think you are wiser than the newspaper? Father sneered. A man may have the strength of an elephant and yet be a coward, whereas another may have the strength of a conjunctive, but having courage, he can do anything. Courage is everything. Strength and age are not important. Swami disputed the theory. How can it be, Father? Suppose I have a lot of courage. What could I do if a tiger attacked me? Leave alone strength. Can you prove you have courage? Let me see if you can sleep alone tonight in my office room. A frightful proposition. Swami thought he had always slept beside his granny in the passage, and any change in this arrangement kept him trembling and awake all night. He hoped at first that his father was only joking. He mumbled weakly yes and tried to change the subject. He said very loudly and with a great deal of enthusiasm, We are going to admit even elders in our cricket club hereafter. We are buying brand new bats and balls. Our captain has asked me to tell you. We'll see about it later. Father caught in. You must sleep alone hereafter. Swami realized that the matter had gone beyond his control.
From a challenge, it had now become a plain command. From the first of next month, I will sleep alone, father. No, you must do it now. It is disgraceful sleeping beside granny or mother like a baby. You are in the second form, and I don't have all like the way you are being brought up, he said. Okay, reading ଟା କରିସାରିଲେ ଏଥର ମୁଁ ବୁଝଉଛି ଦେଖ ଯେ ଫର୍ ସ୍ୱାମୀ ଦେଖ ଯୋଉ ୱାର୍ଡ ମିନିଂ ଗୁଡାକ ମୁଁ ସେଟା କହିବି ତୁମେ ଲେଖିବ ହେଲା ମୋର କାମ ହେଲା ପୁରା ଭଲ ଭାବରେ ବୁଝେଇବି ମୁଁ ଭିଡିଓକୁ ପଜ କରି ୱାର୍ଡ ମିନିଂ ଯୋଉ ୱାର୍ଡର ଅର୍ଥଟା ଲେଖିବି ଯୋଉଟା ନ ଲେଖିବି ଯଦି କହିବି ତାର ଅର୍ଥଟାକୁ ତୁମେ ନିଜେ ଲେଖିଦବ ଗୋଟେ ଖାତା ଆଉ ପେନ୍ ଧରିକି ବସ ଓକେ ଦେଖ ଫର୍ ସ୍ୱାମୀ ଇଭେଣ୍ଟସ୍ ଲୁକ୍ ଆନ୍ ଅନଏକ୍ସପେକ୍ଟେଡ ଟର୍ନ Father looked over the newspaper he was reading under the hall lamp and said, Swami, listen to this. ଗୋଟେ କଣ ହେଇଛି ଗୋଟେ ସ୍ୱାମୀ ବୋଲି ଗୋଟେ ପିଲାଟେ ତେଣୁ ତାଙ୍କ ବାପା ନ୍ୟୁଜ ପେପର ପଢୁଥିଲେ ଅଣ୍ଡର ଦି ହଲ୍ ଲ୍ୟାମ୍ପ ଗୋଟେ ହଲ୍ ତାଙ୍କ ଯୋଉ ହଲ୍ ସେଇ ହଲ୍ ଲ୍ୟାମ୍ପ ତଳେ ସେ ରିଡିଂ ପେପର ଯୋଉ ନ୍ୟୁଜ ପେପର ପଢୁଥିଲେ ସେ ସମୟରେ ସ୍ୱାମୀ ସହିତ ଗୋଟେ ଅନଏକ୍ସପେକ୍ଟେଡ ମାନେ ଯୋଉଟା ଆଶା କରାଯାଉନଥିବା ଗୋଟେ ଘଟଣା ଘଟିଲା କଣ ସେଇ ଘଟଣାଟା ନା ତାଙ୍କ ବାପା ଯେତେବେଳେ ହଲ୍ ଲ୍ୟାମ୍ପ ତଳେ ବସିକି ନ୍ୟୁଜ ପେପର ପଢୁଥିଲେ ତାଙ୍କ ବାପା କହିଲେ ସ୍ୱାମୀ ଲିସନ୍ ଟୁ ଦିସ୍ ତୁମେ ଏଟା ଶୁଣ ନ୍ୟୁଜ ହାଜ୍ ବିନ୍ ରିସିଭ୍ଡ ଏବାଉଟ୍ ଦି ବ୍ରେଭରି ଅଫ୍ ଏ ଭିଲେଜ ଲ୍ୟାଡ୍ ଜଣେ ଗାଁର ଜଣେ ଲ୍ୟାଡର ହେଲା ଗୋଟେ ବ୍ରେଭରି କଥା ଏଠି ଆଲୋଚନା କରାଯାଇଛି ତାହେଲେ ତମେ କହିଲ ଓକେ ଠିକ ଅଛି ଦେଖ ଏଠାରେ ଗୋଟେ ଜିନିଷ ଦେଖ ତୁମେ ଠିକ ଅଛି ଯୋଉ ଏଠି ଯେମିତି କହିଲେ ଏଠି ନ୍ୟୁଜ ପେପର ପଢୁଥିଲେ କୋଉଠି ନା ହଲ୍ ଲ୍ୟାମ୍ପ ତଳେ ତୁମେ ଆକୁ ମନେ ରଖ କାରଣ ଯୋଉ ଏମସିକ୍ୟୁ ଆସୁନି କି ଅବଜେକ୍ଟିଭ କ୍ୱେଶ୍ଚନ ପକେଇଦବ ଯଦି ଭିତରୁ ପକେଇଦବ କଣ ପଢୁଛି ତ ହେଲା ଓକେ ତେଣୁ ଦେଖିବା ଓକେ ଦେଖିବା ଦେଖ ହେଲେ ସ୍ୱାମୀ ପାଇଁ ଗୋଟେ ଅନଏକ୍ସପେକ୍ଟେଡ ଘଟଣା ଘଟିଲା ଯେତେବେଳେ ତାଙ୍କ ବାପା ହଲ୍ ଲ୍ୟାମ୍ପ ତଳେ ବସିକି ନ୍ୟୁଜ ପେପର ପଢୁଥିଲେ ସେଇ ସମୟରେ ସ୍ୱାମୀଙ୍କୁ କହିଲେ ସ୍ୱାମୀ ଶୁଣ ସ୍ୱାମୀ ହଉଛି ତାଙ୍କ ପୁଅ ନା ଓକେ ଲିସନ୍ ଟୁ ଦିସ୍ ନ୍ୟୁଜ ହାଜ୍ ବିନ୍ ରିସିଭ୍ଡ ଏବାଉଟ୍ ଦି ବ୍ରେଭରି ଅଫ୍ ଏ ଭିଲେଜ ଲ୍ୟାଡ୍ ମାନେ କଣ ବାଳକ ବା ଅଳ୍ପ ବୟସ୍କ ବ୍ୟକ୍ତି ଯୋଉ କହୁଛନ୍ତି ହେଲା ବାଳକ ଲ୍ୟାଡ୍ ମାନେ ବାଳକ ଜଣେ ବାଳକର ଗୋଟେ ସାହସୀ ଏକତା ବା ବୀରତାଟାକୁ ଦର୍ଶାଯାଇଛି ଭିଲେଜ ମାନେ ତ ଗାଁ ଜାଣିଛ ଗୋଟେ ଗାଁର ଗୋଟେ ବାଳକର ସାହସିକ କଥାଟିକୁ ଏଠାରେ ବର୍ଣ୍ଣନା କରାଯାଇଛି ଲେଖାଯାଇଛି ନ୍ୟୁଜ ପେପର ନା କଣ ନା ହୁ ହ୍ୱାଇଲ୍ ରିଟର୍ଣ୍ଣିଂ ହୋମ୍ ବାଇ ଦି ଜଙ୍ଗଲ ପାଥ ଯେତେବେଳେ ସେଇ ବ୍ରେଭରି ଯୋଉ ଭିଲେଜ ଲ୍ୟାଡ୍ ସେଇ ଗାଁର ବାଳକଟି ଜଙ୍ଗଲର ରାସ୍ତା ପାଥନ ରାସ୍ତା ଜଙ୍ଗଲ ରାସ୍ତା ଦେଇକି ଆସୁଥିଲା ତାଙ୍କ ଘରକୁ କେମ୍ ଫେସ୍ ଟୁ ଫେସ୍ ୱିଥ୍ ଏ ଟାଇଗର ସେ ଫେସ୍ ଟୁ ଫେସ୍ ହେଲା ଗୋଟେ ଟାଇଗର ସହିତ ଗୋଟେ ଟାଇଗର ସହିତ ବା ଗୋଟେ ବାଘ ସହିତ ତାର ମୁହାଁମୁହିଁ ହେଲା ଯେତେବେଳେ ମୁହାଁମୁହିଁ ହେଲା କଣ ହେଲା କଣ୍ଟିନ୍ୟୁ କଲେ ତାପରେ ଟୋଟାଲ ସେ ଟୋଟାଲ ଯାହା ବି ନ୍ୟୁଜ ପେପର ଥିଲା ସେଟା ତାକୁ ସ୍ୱାମୀଙ୍କୁ ତାଙ୍କ ବାପା ଶୁଣେଇଲେ the paragraph described the fight the boy had with the tiger and his flight up a tree where he stayed for half a day till some people came that way and killed the tiger ହେଲେ କଣ ହେଲା ନା ସେ ପାରାଗ୍ରାଫ ଡେସ୍କ୍ରାଇବ କଲା ବା ସେଇ ପାରାଗ୍ରାଫରେ ଲେଖା ଥିଲା ସେ ନ୍ୟୁଜ ପେପରର ପାରାଗ୍ରାଫରେ ଲେଖା ଥିଲା ଯେ ସେଇ ବାଳକଟିର ଯେହେତୁ ବାଘ ସହିତ ମୁହାଁମୁହିଁ ହେଇଗଲା ସେଥିପାଇଁ ବାଳକଟି ସେ ବାଘ ସହିତ କଣ କଲା ଫାଇଟ୍ କଲା ଏବଂ ସେ ଚଢିଗଲା କୋଉ ଉପରେ ନା ଗୋଟେ ଗଛ ଉପରେ ଚଢିଗଲା ଗୋଟେ ଟ୍ରି ଉପରେ ଫ୍ଲାଇଟ୍ ମାନେ କଣ ଚଢିଯିବା କ୍ଲାଇମ୍ବ କହିବା ଯୋଉ କହୁଛେ ଆମେ କ୍ଲାଇମ୍ବ ବା ଚଢିବା ହେଲା ଫ୍ଲାଇଟ୍ ଅଫ୍ ମାନେ ସେ ଗୋଟେ ଗଛ ଉପରେ ଚଢିଗଲା where he stayed for half a day ଗୋଟେ ଦିନର ହାଫ ମାନେ ଅଧା ଦିନ କହିବାକୁ ଗଲେ ସେ ଗଛ ଉପରେ ରହିଲା ଯେ ପର୍ଯ୍ୟନ୍ତ କିଛି ମାନେ ତାପରେ କିଛି ଲୋକ ଆସିଲେ ଯୋଉ ପର୍ଯ୍ୟନ୍ତ ଲୋକ ନ ଆସିବା ପର୍ଯ୍ୟନ୍ତ ସେ ଗଛ ଉପରେ ଥିଲା ତାମାନେ ତାଙ୍କ ଗାଁରେ କିଛି ଲୋକ ଆସିଲେ ବା କିଛି ଲୋକ ଆସିଲେ ଆସିକି ସେ ରାସ୍ତାରେ ଆସିକି ସେଇ ଯୋଉ ବାଘଟିକୁ ମାରିଦେଲେ ତାପରେ ସେ ଓହ୍ଲେଇକି ଆସିଲା ଆଉ କଣ ତେଣୁ ଯେ ପର୍ଯ୍ୟନ୍ତ ଲୋକ ଆସିନଥିଲେ ସେ ପର୍ଯ୍ୟନ୍ତ ସେ ଗଛ ଉପରେ ଥିଲା କିଏ ନା ସ୍ୱାମୀ ଆଫ୍ଟର ରିଡିଂ ଇଟ୍ ଥ୍ରୋ ଏଟା ଥ୍ରୋଲି ପଢିବା ପରେ ଫାଦର ସ୍ୱାମୀ ଆଡକୁ ଚାହିଁଲେ ଲୁକ୍ ଆଟ୍ ସ୍ୱାମୀ ଫିକ୍ସଲି ମାନେ କଣ କଣ୍ଟିନ୍ୟୁଅସଲି ବା ଆମେ କହୁଛେ ୱିଦାଉଟ୍ ଲୁକିଂ ଆୱେ ମାନେ ଇଆଡେ ସେ ନ ନେଇକି ସ୍ୱାମୀ ଆଡେ ହିଁ ଚାହିଁଲେ ତାଙ୍କ ପୁଅ ଆଡକୁ ହିଁ ଚାହିଁଲେ
ହେଲା ଫିକ୍ସଡ ଅର୍ଥ ହେଲା କଣ୍ଟିନ୍ୟୁଅसଲି। ଏବଂ ପଚାରିଲେ ଆସ୍କଡ ହ୍ୱାଟ ଡୁ ୟୁ ସେ ଟୁ ଦ୍ୟାଟ୍, ତୁମେ କ'ଣ କହିବାକୁ ଚାହୁଁଛ? ସ୍ୱାମୀ ତାପରେ କହିଲା ଯେ ଆଇ ଥିଙ୍କ ହି ମଷ୍ଟ ହାଭ୍ ବିନ୍ ଏ ଭେରି ଷ୍ଟ୍ରଙ୍ଗ ଆଣ୍ଡ ଗ୍ରୋନ୍ ଅପ୍ ପର୍ସନ୍ ନଟ୍ ଆଟ୍ ଅଲ୍ ଏ ବୟ। ତା ସ୍ୱାମୀ କହିଲେ ତାଙ୍କ ବାପାକୁ ଯେ ବାପା ମୁଁ ଭାବୁଛି ସେ ନିଶ୍ଚିତ ଭାବରେ ଜଣେ ଗ୍ରୋନ୍ ଅପ୍ ପର୍ସନ୍ ହେଇଥିବ, ଜଣେ ଶକ୍ତିଶାଳୀ ଲୋକ ହେଇଥିବ ବା ଟିକେ ବଳଶାଳୀ ବ୍ୟକ୍ତି ହେଇଥିବ, ନଟ୍ ଆଟ୍ ଅଲ୍ ବୟ, ସେ ଗୋଟେ ବାଳକ ତ ହେଇନଥିବ। ଆଉ କୋଉଠି ବୟ ଫାଇଟ୍ ଏଇଟା କେମିତି ଗୋଟେ ବାଳକଟେ ଗୋଟେ ପିଲାଟେ ଛୋଟ ପିଲାଟେ କେମିତି ଗୋଟେ ବୟଟେ କେମିତି ଗୋଟେ ଟାଇଗର ସହିତ ଲଢ଼େଇ କରିବ, ବାଘ ସହିତ ଲଢ଼େଇ କରିବ? ୟୁ ଥିଙ୍କ ୟୁ ଆର୍ ୱାଇଜର ଦି ନ୍ୟୁଜପେପର ଫାଦର ସ୍ନେର। ସ୍ନେର ମାନେ କ'ଣ? ସ୍ନେର ମାନେ ଥଟ୍ଟା କରିବା ଯୋଉ ଆମେ କହୁଛେ ହେଲା, ୱାଟା ମାନେ ଗଲାରେ ହେଲା। ସ୍ନିର ମାନେ ଥଟ୍ଟା କରିବା, ମାନେ ଟୁ ଶୋ ଦ୍ୟାଟ୍ ୟୁ ହାଭ୍ ନୋ ରେସ୍ପେକ୍ଟ ଫର୍ ସମବଡି ବାଇ ଦି ଏକ୍ସପ୍ରେସନ୍ ଅନ୍ ୟୋର ଫେସ୍। ହେଲା, ତୁମେ ଶୋ କରିବ ଯେ ତୁମର କୌଣସି ରେସ୍ପେକ୍ଟ ନାହିଁ ଅନ୍ୟ ପ୍ରତି, ଯୋଉଟାକୁ ଆମେ କହୁଛେ ଥଟ୍ଟା କରିବା ହେଲା, ପୁରା ଖାଣ୍ଟି ଓଡ଼ିଆରେ କହନ୍ତି ଥଟ୍ଟା କରିବା। ତେଣୁ ତୁମେ ତାଙ୍କ ବାପା କହୁଛନ୍ତି ସ୍ୱାମୀଙ୍କି ଯେ ତୁମେ କ'ଣ ଭାବୁଛ ଯେ ତୁମେ ନ୍ୟୁଜ୍ ପେପର ଠାରୁ ୱାଇଜର ଜ୍ଞାନୀ? ଫାଦର ତାର ଥଟ୍ଟା କଲେ, ତୁମେ କହିଲେ ଏ ମ୍ୟାନ୍ ମେ ହାଭ୍ ଦି ଷ୍ଟ୍ରେଂଥ ଅଫ୍ ଆନ୍ ଏଲିଫାଣ୍ଟ ଆଣ୍ଡ ୟେଟ୍ ବି ଏ କାୱାର୍ଡ। କାୱାର୍ଡ ମାନେ କ'ଣ? ଯୋଉ ଆମେ କହୁଛେ ଅଳସୁଆ, କ୍ଲମ୍ସି, ଅନଗେନଲି, ପଣ୍ଡେରସ୍ ବା ରଫ୍ କହିବ। ତୁମେ କ'ଣ ଭାବୁଛ ଗୋଟେ ଗୋଟେ ଯଦି ଷ୍ଟ୍ରେଂଥ ଥିବ, ଯଦି ସେ ଏ ମ୍ୟାନ୍ ମେ ହାଭ୍ ଦି ଷ୍ଟ୍ରେଂଥ ଅଫ୍ ଆନ୍ ଏଲିଫାଣ୍ଟ, ଧରାଯାଉ ଗୋଟେ ଲୋକର ବଳ ଥିବ, ମାନେ ହାତୀ ଭଳିଆ ବଳ ଥିବ, ତଥାପି ସେ ଯଦି ଯଦି କାୱାର୍ଡ ହେଇଥିବ, ସେ ଗୋଟେ ଗଧିଆଟେ ହେଇଥିବ, ମାନେ ତାର କିଛି ବୁଦ୍ଧି ହିଁ ନଥିବ, ତାହେଲେ ସେ କ'ଣ କରିବ? ହୁଁ? ବା ଭୟଭୀତ ହେଇଥିବ, ରଫ୍ ପିପୁଲ ହେଇଥିବ ହେଲା। କାଉଡ଼ ମାନେ କ'ଣ? କାଉଡ଼ ମାନେ ଆମେ କହୁଛେ ଭୀରୁତା କହୁଛେ, ମାନେ ଯେ ଡରୁକୁରା ହେଇଥିବ, ବା ଯୋଉ ଆମେ କହିବା କାପୁରୁଷ ଯୋଉ କହୁଛେ ହେଲା, କାପୁରୁଷ ମାନେ ଆମେ ଯୋଉ କହୁଛେ ଡରୁକୁରା, ଯଦି ସେ ଗୋଟେ ଡରୁକୁରା ଲୋକ ହେଇଥିବ ହେଲା, ମନେ ଲେଖିଦିଅ ଏଟା ହେଲା, କ'ଣ ନା ଡରୁକୁରା। କାର୍ଥ ନା କାଳ ଅର୍ଥ କ'ଣ? ଡରୁକୁରା ଲେଖିଦବ। କାୱାର୍ଡ ମାନେ ଡରୁକୁରା ବା ସେଇ ଭୟଭୀତ ଲୋକ, ଓକେ। ବା ଭୀରୁତା ଯୋଉ କହନ୍ତି, ଭୀରୁତା ମାନେ ଯେ ଡରେ, ଓକେ, କାୱାର୍ଡ। ତେଣୁ ତାଙ୍କ ବାପା କହିଲେ ଦେଖ ଗୋଟେ ଲୋକ ପାଖରେ ହାତୀର ବଳ ଥାଉ, କିନ୍ତୁ ସେ ଯଦି ଗୋଟେ ଭୀରୁ ହେଇଥିବ, ଡରୁକୁରାଟା ହେଇଥିବ, whereas another may have the strength of a consumptive, ଅନ୍ୟ ଜଣଙ୍କର ଧରାଯାଉ କୌଣସି ଗୋଟେ ରୋଗୀଟେ ବି ହଉ, କଞ୍ଜମ୍ପଟିଭ ମାନେ କ'ଣ? କଞ୍ଜମ୍ପଟିଭ ମାନେ ଯକ୍ଷ୍ମା ରୋଗରେ, ଯକ୍ଷ୍ମା ରୋଗଗ୍ରସ୍ତ ମାନେ ଯିଏ ଯକ୍ଷ୍ମା ରୋଗରେ ପୀଡ଼ିତ ଥିବ ହେଲା। ଯକ୍ଷ୍ମା ରୋଗରେ ପୀଡ଼ିତ ଥିଲେ କ'ଣ ନା ତାର ବଳ ଟୋଟାଲି ନଥିବ, ଅଳ୍ପ ବଳ ଥିବ। ଜିନିଷଟା କହୁଛ, ତାଙ୍କ ବାପା କହିଲେ ବଟ୍ ହାଭିଂ କରେଜ୍ ହି କ୍ୟାନ୍ ଡୁ ଏନିଥିଙ୍ଗ, କରେଜ୍ ଇଜ୍ ଏଭ୍ରିଥିଙ୍ଗ, ଷ୍ଟ୍ରେଂଥ ଆଣ୍ଡ ଏଜ୍ ଆର୍ ନଟ୍ ଏ ପାର୍ଟ। ସ୍ୱାମୀଙ୍କୁ ତା ବାପା କହିଲେ ଯେ ଦେଖ ସ୍ୱାମୀ, ଧରାଯାଉ ଗୋଟେ ଲୋକର ହାତୀ ସମାନ ବଳ ଅଛି, କିନ୍ତୁ ସେ ଗୋଟେ କାପୁରୁଷ ବା ଡରୁକୁରାଟା ହେଇଥିବ। କିନ୍ତୁ ଅନ୍ୟ ପାଖରେ ଯଦି ଦେଖିବା, ଧରାଯାଉ ଗୋଟେ ଲୋକଟେ ଯକ୍ଷ୍ମା ରୋଗରେ ପୀଡ଼ିତ ଅଛି, କଞ୍ଜମ୍ପଟିଭ ମାନେ ଯକ୍ଷ୍ମା ରୋଗରେ ପୀଡ଼ିତ ବା ଯକ୍ଷ୍ମା ରୋଗଗ୍ରସ୍ତ। ଯକ୍ଷ୍ମା ରୋଗ ହେଲେ ବହୁତ ଦୁର୍ବଳ ହେଇଯାଇଥିବ। ଯକ୍ଷ୍ମା ରୋଗ ହେଇଛି କିନ୍ତୁ ତାର ସାହସ ଅଛି, ଯଦି ତାର ସାହସ ଅଛି ତାହେଲେ ସିଏ ସବୁ କିଛି କରିପାରିବ। ତେଣୁ ସାହସ ହେଉଛି ସବୁ କିଛି, କରେଜ୍ ଇଜ୍ ଏଭ୍ରିଥିଙ୍ଗ, ଷ୍ଟ୍ରେଂଥ ଆଉ ଏଜ୍ ଏଠି ଇମ୍ପୋର୍ଟାଣ୍ଟ ନୁହେଁ, ଏଠି ମ୍ୟାଟର କରୁନି। ହେଲେ ଇମ୍ପୋର୍ଟାଣ୍ଟ କ'ଣ ନା କରେଜ୍, ବୁଝିଲ? ହାତୀ ସମାନ ବଳ ଥାଉ କିନ୍ତୁ କିଛି ଲାଭ ନାହିଁ। ଯକ୍ଷ୍ମା ରୋଗରେ ପୀଡ଼ିତ ହେଇକି ଦୁର୍ବଳିଆ ଲୋକଟେ ହେଲେ ବି ଯଦି ତାର ବୁଦ୍ଧି ଅଛି, ସାହସ ଅଛି, ତାହେଲେ ସେ ହେଉଛି ସବୁ କିଛି। ଦିସ୍ ଇଜ୍ ଇମ୍ପୋର୍ଟାଣ୍ଟ, ଓକେ। Swami disputed the theory. How can it be, father? Suppose I have a lot of courage. What could I do if a tiger attacked me? ତାପରେ କ'ଣ ହେଲା ନା ତାପରେ ସ୍ୱାମୀ ଡିସ୍ପ୍ୟୁଟେଡ୍ ସେଇ ଥିଓରିଟାକୁ ଡିସ୍ପ୍ୟୁଟ୍ କରି କହିଲା ଯେ ବାପା ତାହେଲେ ଧରାଯାଉ ତମେ ଯାହା କହୁଛ ହଉ ଠିକ୍ ଅଛି, ତାହେଲେ ଧରାଯାଉ ମୋ ପାଖରେ ମାନଙ୍କର ବହୁତ ସାହସ ଅଛି, ଗୋଟେ ବାଘଟେ ମାନଙ୍କର ଆସିବ, ଯଦି ବାଘଟା ଆସିବ ଆଟାକ୍ କରିବ, ତାହେଲେ ମୁଁ କ'ଣ କରିପାରିବି ମୋତେ କୁହ? କିଏ ପଚାରିଲା? କିଏ କହିଲା? ନା ସ୍ୱାମୀ କହିଲା। କାହାକୁ? ନା ତାଙ୍କ ବାପାଙ୍କୁ କହିଲା। ଲିଭ୍ ଏଲୋନ୍ ଷ୍ଟ୍ରେଂଥ, କ୍ୟାନ୍ ୟୁ ପ୍ରୁଭ୍ ୟୁ ହାଭ୍ କରେଜ୍? ଲିଭ୍ ଏଲୋନ୍ ଷ୍ଟ୍ରେଂଥ, ଯଦି ଏକୁଟିଆ ତୁମେ ରହିପାରୁଛ, ସେଟା ହେଉଛି ଗୋଟେ ତୁମର ଷ୍ଟ୍ରେଂଥ ହେଲା। କ୍ୟାନ୍ ୟୁ ପ୍ରୁଭ୍ ୟୁ ହାଭ୍ କରେଜ୍?
ତୁମର କ'ଣ ସାହସ ଅଛି ତୁମେ ସେଇଟା ପ୍ରମାଣ କରିପାରିବ? ଲେଟ୍ ମି ସି ଇଫ୍ ୟୁ କ୍ୟାନ୍ ସ୍ଲିପ୍ ଏଲୋନ୍ ଟୁନାଇଟ୍ ଇନ୍ ମାଇ ଅଫିସ୍ ରୁମ୍। ଏ ଫ୍ଲାଇଟ୍ ଏ ଫ୍ଲାଇଟଫୁଲ୍ ପ୍ରପୋଜନ୍ ସ୍ୱାମୀ ଥଟ୍। ଓକେ, ତାହେଲେ ତାଙ୍କ ବାପା କ'ଣ କହିଲେ? ଲିଭ୍ ଏଲୋନ୍ ସେଲ୍ଫ। କ୍ୟାନ୍ ୟୁ ପ୍ରୁଭ୍ ୟୁ ହାଭ୍ କରେଜ୍? କ'ଣ ତୁମ ପାଖରେ ଯଦି ତୁମ ପାଖରେ ତାଙ୍କ ବାପା କହିବା ଅର୍ଥ ତୁମେ ଯଦି ଏକୁଟିଆ ରହିପାରିବ ତାହେଲେ ମୁଁ ଜାଣିବି ଯେ ତୁମର ସାହସ ଅଛି, ତୁମର ଷ୍ଟ୍ରେଙ୍ଗଥ୍ ଅଛି। ତୁମେ କ'ଣ ଏକୁଟିଆ ରହିପାରିବ କି? ଓକେ, ଯଦି ରହିପାରିବ, ଯଦି ତୁମର ସାହସ ଅଛି ତାହେଲେ ଗୋଟେ କାମ କର, ତୁମେ ଆଜି ରାତିରେ, ଟୁ ନାଇଟ୍ ମାନେ ଆଜି ରାତିରେ ମୋ ଅଫିସ୍ ରୁମ୍ରେ ତୁମେ ଶୁଅ। ତାଙ୍କ ପୁଅକୁ କହିଲେ। କିଏ କହିଲା? ତାଙ୍କ ବାପା ସ୍ୱାମୀଙ୍କୁ କହିଲେ। ଏ ଫ୍ଲାଇଟଫୁଲ୍ ପ୍ରପୋଜନ୍। ହେଲେ ପ୍ରପୋଜନ୍ ମାନେ କ'ଣ? ଗୋଟେ ଚ୍ୟାଲେଞ୍ଜଟା ଦେବା, ବା ଯେଉଁ କହୁଛେ ଆମେ ପ୍ରତିଜ୍ଞା ଦେବା ବା ପ୍ରସ୍ତାବ ଦେବା ବା ଚ୍ୟାଲେଞ୍ଜ ଦେବା ଯେ ତୁମେ ଶୁଅ, ଯଦି ତୁମର ସାହସ ଅଛି ତାହେଲେ ତୁମେ ଗୋଟେ ରାତି ମୋ ଅଫିସ୍ ରୁମ୍ରେ ଶୋଇକି ଦେଖାଅ। ହେଲା, ତାପରେ ହେଲା ଏ ଫ୍ଲାଇଟଫୁଲ୍ ପ୍ରପୋଜନ୍ ସ୍ୱାମୀ ଥଟ୍। ତାପରେ ଚିନ୍ତା କଲା ସ୍ୱାମୀ। ହି ହାଡ୍ ଅଲୱେଜ୍ ସ୍ଲେପ୍ଟ ବିସାଇଡ୍ ହିଜ୍ ଗ୍ରାନି ଇନ୍ ଦି ପ୍ୟାସେଜ୍। ହେଲେ ତାଙ୍କ ଗ୍ରାନି ମାନେ କ'ଣ? ଗ୍ରାଣ୍ଡ ମଦର, ତାଙ୍କ ଜେଜେମାଙ୍କ ସହିତ ସେ ସଦାବେଳେ ତାଙ୍କ ପାଖରେ ଶୁଏ। କିନ୍ତୁ ଯେହେତୁ ଏଇ କଥାଟା ଚ୍ୟାଲେଞ୍ଜ ଦେଇଦେଲେ ତାଙ୍କ ବାପା, ସ୍ୱାମୀ ଟିକେ ଚିନ୍ତା କଲା। ଆଣ୍ଡ ଏନି ଚେଞ୍ଜ ଇନ୍ ଦିସ୍ ଆରେଞ୍ଜମେଣ୍ଟ କେପ୍ଟ ହିମ୍ ଟ୍ରେମ୍ବଲିଂ ଆଣ୍ଡ ୱେକ୍ ଅଲ୍ ନାଇଟ୍। ଯଦି କୌଣସି ଚେଞ୍ଜ ହେଇଯିବ ଇଏରେ, ସେ ନିଶ୍ଚିତ ଭାବରେ ରାତିରେ ଉଠିବାର ସମ୍ଭାବନା ରହୁଛି। ତେଣୁ ହି ହୋପ୍ ଆଟ୍ ଫାଷ୍ଟ ଦ୍ୟାଟ୍ ହିଜ୍ ଫାଦର ୱାଜ୍ ଓନ୍ଲି ଜୋକିଂ। ସ୍ୱାମୀ ଭାବୁଥିଲା ଯେ ପ୍ରଥମେ ଯେ ତା ବାପା ଜୋକିଂ କରୁଛନ୍ତି ବୋଲି। ହି ମମଲ୍ଡ ୱିକଲି। ସେ ପୁରା ଦୁର୍ବଳ ଭାବରେ ମର୍ମର କଲା। ମର୍ମର ମାନେ କ'ଣ? ବା ଧୀର, ବା ଯେଉଁ ଆମେ କହୁଛେ ଅସ୍ପଷ୍ଟ ସ୍ୱର, ମାନେ ଧୀରେ ଧୀରେ ଯେଉଁ କହିବା। ହେଲା, ସ୍ୱାମୀ ଭାବିଲା ହଁ ତା ବାପା ମଜା କରୁଛନ୍ତି। ହେଲା, ହଁ ମାରିଦେଇକି ପଳେଇବା ଆଉ କ'ଣ। ତାପରେ ସେ ୱିକଲି ମାନେ ଧୀରେ କିନି, ପୁରା ଧୀରେ ସ୍ୱରରେ, ମାନେ ଧୀରେ କିନି ଯେଉଁ ଆମେ କହୁଛେ ଅଳ୍ପ ଆବାଜରେ, ଅଳ୍ପ ଧ୍ୱନିରେ, ଅଳ୍ପ ଧୀରେ କିନି କହିବା। ଆମେ ଯେଉଁ କହୁଛେ ଧୀରେ କିନି କହିବା। ଓକେ, ହେଲା ହଁ ବାପା ଠିକ୍ ଅଛି, ଏମିତି କରି ଧୀରେ କହିଲା। କେମିତି କହିଲା? ହଁ ବାପା ଠିକ୍ ଅଛି, ହଉ ଓକେ। ତାହେଲେ and try to change the subject, he said very loudly and with a great deal of enthusiasm. ଏବଂ ସେ he said very loudly, ସେ ତାପରେ ବହୁତ ଲାଉଡଲି କହିଲା with a great deal of enthusiasm, ବହୁତ ଆଗ୍ରହ ସହିତ ତାପରେ କହିଲା। ଆଗ ଧୀରେ କିନି କହିଲା, ତାପରେ ଟିକେ ଆଗ୍ରହ ସହିତ କହିଲା ଯେ ଲାଉଡଲି, ପୁରା ବଡ଼ ପାଟି କରି କହିଲା ହଁ ଠିକ୍ ଅଛି ବାପା, ମୁଁ ରହିବି ଆଉ କ'ଣ। We are going to admit even elders in our cricket club hereafter. We are going to admit even elders in our cricket club hereafter. We are buying brand new bats and balls. Our captain has asked me to tell you. ତାର କହିଲା ଯେ ବାପା ଆଉ ଆମେ ଇଭେନ୍ ଏଲ୍ଡର୍ସ ହେଇଗଲୁଣି। ହେଲା, ଗୋଇଂ ଟୁ ଆଡମିଟ୍ ଇଭେନ୍ ଏଲ୍ଡର୍ସ, ଇଭେନ୍ ଏଲ୍ଡର୍ସଙ୍କ ସହିତ ଆଡମିଟ୍ ହେବାକୁ ଚାହୁଁଛୁ କୋଉଠି ନା କ୍ରିକେଟ କ୍ଲବରେ। ତେଣୁ वी आर ବାଇଂ ବ୍ରାଣ୍ଡ ନ୍ୟୁ ବ୍ୟାଟ୍ସ ଆଣ୍ଡ ବଲ୍ସ। ଆମେ କିଛି ନୂଆ ବଲ୍ ଆଉ ବ୍ୟାଟ୍ କିଣିବାକୁ ଚାହୁଁଛୁ। ତେଣୁ ଆମର କ୍ୟାପ୍ଟେନ କହିଲା ଯେ ଆପଣଙ୍କୁ ଏ କଥା କହିବା ପାଇଁ। କିଏ କହିଲା ଏ କଥାଟା? ନାଇଁ ନାଇଁ, ଏଇ କଥା ନାହିଁ, ଦେଖ ଟିକେ ବୁଝିବାକୁ ଚେଷ୍ଟା କର, ଭୁଲ କହିଲେ। ସେ ପ୍ରଥମେ କ'ଣ କହିଲା? ହି ମମଲ୍ଡ ୱିକଲି, ସେ ଧୀରେ ଧୀରେ କହିଲା ଓକେ ଠିକ୍ ଅଛି ବାପା। ଏବଂ ତାପରେ ଟ୍ରାଏ ଟୁ ଚେଞ୍ଜ ଦି ସବଜେକ୍ଟ, ତାପରେ ସେ ଯେଉଁ ସବଜେକ୍ଟଟାକୁ ଚେଞ୍ଜ କରିବାକୁ ଚାହିଁଲା। ଅର୍ଥାତ୍ ଯେଉଁ କଥାଟା ସେ ହଉଥିଲେ ସେ କଥାଟା ବୁଲେଇବାକୁ ସେ ଚାହିଁଲା ଏବଂ କହିଲା, ଲାଉଡଲି କହିଲା ଏବଂ ବହୁତ ଆଗ୍ରହ ସହିତ କହିଲା ଯେ ବାପା ଆମେ ଗୋଟେ କ୍ରିକେଟ କ୍ଲବରେ ଏହା ପରଠାରୁ ଆଡମିଟ୍ ହେବାକୁ ଚାହୁଁଛୁ। ଆଉ ତେଣୁ ଆମର କ୍ୟାପ୍ଟେନ କହିଛନ୍ତି ଯେ କିଛି ନୂଆ ବ୍ୟାଟ୍ ଆଉ କିଛି ନୂଆ ବଲ୍ ଦରକାର ବୋଲି। ଏମିତି ସେ ସବଜେକ୍ଟକୁ ବଦଳାଇବାକୁ ଚାହିଁଲା। କିଏ? ସ୍ୱାମୀ। ୱିଲ୍ ସି ଏବାଉଟ୍ ଇଟ୍ ଲେଟର, ଫାଦର କଟ୍ ଇନ୍। ସେଇ କଥାଟାକୁ ତାଙ୍କ ବାପା କାଟିକି କହିଲେ ଯେ ହଉ ଠିକ୍ ଅଛି, ଏ କଥା ମୁଁ ବୁଝିବି, ପରେ ବୁଝିବି, ତୁ ଯଦି ଚିନ୍ତା କରନା। ୟୁ ମଷ୍ଟ ସ୍ଲିପ୍ ଏଲୋନ୍ ୟୋର ୱେଲ୍ ଆଫ୍ଟର। ତୁ ପ୍ରଥମେ ଆଗ ଶୁଅ, ତାପରେ ମୁଁ ଏ କଥା ଦେଖିବି। ଆଜି ରାତିରେ ତୁ ଆଗ ଶୁଅ, ତାପରେ ଦେଖିବି ଆଉ। ସ୍ୱାମୀ ରିଅଲାଇଜ୍ ଦ୍ୟାଟ୍ ଦି ମ୍ୟାଟର ହାଡ୍ ଗନ୍ ବିୟଣ୍ଡ ହିଜ୍ କଣ୍ଟ୍ରୋଲ। ସ୍ୱାମୀ ତାରେ ଚିନ୍ତା କଲା ବା ଭାବିଲା, ରିଅଲାଇଜ୍ କଲା, ଅନୁତାପ କଲା ଯେ ଏଇ କଥାଟା ମୋ କଣ୍ଟ୍ରୋଲ ବାହାରେ। ବାପା ସତରେ ମୋତେ ଆଜି ରାତିରେ ଶୁଆଇବେ ଏକୁଟିଆ କ'ଣ? From a challenge, it had now become a plain command. From the first of next month, I will sleep alone, father. No, you must do it now. It is disgraceful sleeping beside Dani, your mother, like a baby. You are in the second form, and I don't at all like the way you are being brought up, he said. ତାରେ କ'ଣ ହେଲା? ତାରେ ତା ବାପା କହିଲେ ଯେ ତମେ ଗୋଟେ କାମ କର ସ୍ୱାମୀ, ତମେ ପ୍ରଥମେ ଆଜି ରାତିରେ ଶୁଅ, ତାପରେ
मुझे जो क्रिकेट बैट बॉल कथा मुझे बुझी स्वामी रियलाइज कला जे मैटरटा पूरा सीरीयस से गोटे चैलेंजटा बर्तमान गोटे कमांड ହେଇଗଲାଣି ଫର୍ ଦି ଫାଷ୍ଟ ଅଫ୍ ନେକ୍ସଟ ମନ୍ଥ ଆଇ ୱିଲ୍ ସ୍ଲିପ୍ ଏଲୋନ୍ ଫାଦର ଆମ ବାପାଙ୍କୁ ତାପରେ ସ୍ୱାମୀ କହିଲା ଯେ ଫାଷ୍ଟ ଅଫ୍ ନେକ୍ସଟ ମାସ ବା ନେକ୍ସଟ ମାସ ପ୍ରଥମ ଦିନରୁ ମୁଁ ଏକୁଟିଆ ଶୋଇବି ତାଙ୍କ ବାପା କହିଲେ ନାଇଁ ନାଇଁ ଏଇଟା ହବନି ତମେ ଆଜି ରାତିରେ ହିଁ ଶୋଇବ ତମେ ଛୋଟ ପିଲାଙ୍କ ଭଳିଆ ହୁଅନି ଯେ ଜେଜେମା ଆଉ ମାଆଙ୍କ ପାଖରେ ଶୋଇବ ବୋଲି ଗୋଟେ ବେବି ଭଳିଆ ଗୋଟେ ଛୋଟ ପିଲାଟେ କେମିତି ମାଆଙ୍କ ପାଖରେ କି ଜେଜେମାଙ୍କ ପାଖରେ ଶୋଇଥାଏ କିନ୍ତୁ ଛୋଟ ପିଲା ତମେ ନୁହଁ ତମେ ବର୍ତ୍ତମାନ ସେକେଣ୍ଡ ଫର୍ମ ହେଇଗଲଣି ଟିକେ ବଡ଼ ହେଇଗଲଣି ତେଣୁ ଆଇ ଡୋଣ୍ଟ ଆଟ୍ ଅଲ୍ ଲାଇକ୍ ଦି ୱେ ୟୁ ଆର୍ ବିଙ୍ଗ ବ୍ରଟ୍ ଅପ୍ ଦି ସେଟ୍ ବାପା କହିଲେ ଯେ ମୁଁ ଏଇଟା ପସନ୍ଦ କରୁନି ତମେ ରାତିରେ ଏକୁଟିଆ ଶୁଅ ତାରେ କ'ଣ ହେଲା ନା ସ୍ୱାମୀ ଫାଦର ସ୍ୟାଟ୍ ଗେଜିଂ ଗ୍ଲୁମଲି ଗ୍ଲୁମଲି ମାନେ କ'ଣ ଡିପ୍ରେସିଂଲି ମାନେ ଅନ୍ଧକାର ସ୍ୱାମୀ ଫାଦର sat gazing gloomily at the newspaper on his lap. Swami prayed that his father might lift the newspaper once again to his face so that he might slip away to his bed and fall asleep before he could be called again. As if in answer to his prayer, father rustled the newspaper and held it up before his face, and Swami rose silently and tiptoed away to his bed in the passage. Granny was sitting up in her bed and remarked, "Boy, are you already feeling sleepy? Don't you want to hear a story?" Swami made wild gesticulations to silence his granny, but that good lady saw nothing. So Swami threw himself on his bed and pulled the blanket over his face. ତାରେ କ'ଣ ହେଲା ବାପା ଚ୍ୟାଲେଞ୍ଜ ଦେଇଛନ୍ତି ସ୍ୱାମୀ ତୁ ଶୁଅ ବୋଲି କିନ୍ତୁ ସ୍ୱାମୀ କ'ଣ କଲା ଗ୍ଲୁମଲି ମାନେ କ'ଣ ଟିକେ ତାକୁ ଟିକେ ଦୁଃଖ ଲାଗିଲା ଆଉ କ'ଣ ବିଷାଦଗ୍ରସ୍ତ ବା ଅନ୍ଧକାର ଯୋଉ କହୁଛେ ଆମେ ହେଲା ଗ୍ଲୁମଲି ମାନେ କ'ଣ ବିଷାଦଗ୍ରସ୍ତ ତାକୁ ଟିକେ ଦୁଃଖ ଲାଗିଲା ଯେ ବାପା ପୁରା ସିରିୟସଲି ଏ କଥାଟାକୁ ଗେଜିଂ ମାନେ କ'ଣ ଦେଖିବା ଓକେ ବା ଆମେ କହୁଛେ ସ୍ଥିର ଦୃଷ୍ଟିରେ ଚାହିଁବା କାଳେ କାଳେ ଚାହିଁଥିଲେ ନା ସ୍ୱାମୀ ଆଡ଼େ ତାଙ୍କ ବାପା ସେଥିପାଇଁ ଆଟ୍ ଦି ନ୍ୟୁଜ୍ ପେପର୍ ଅନ୍ ହିଜ୍ ଲାପ୍ that Swami prayed that his father might lift the newspaper once again to his face so that he might slip away to his bed. Okay. ତାଙ୍କ ବାପା ସେମିତି ନ୍ୟୁଜ୍ ପେପର ଯୋଉ ପଢୁଥିଲେ ଲ୍ୟାମ୍ପ ଲଗେଇକି ସେ ସମୟରେ ସ୍ୱାମୀ ଚାହୁଁଥିଲା ଯେ ତାଙ୍କ ବାପା ତାଙ୍କ ଆଡ଼େ ନ ଆଡ଼େଇକି ଯୋଉ ନ ଅନେଇକି ଟିକେ ନାକୁ କେମିତି ଲ୍ୟାମ୍ପ ଆଡ଼େ ମାନେ ନ୍ୟୁଜ୍ ପେପର ଆଡ଼େ ଟିକେ ଅନେଇ ଦିଅନ୍ତୁ ମୁଁ ଏଠୁ ଖସିକି ପଳେଇବି ଆଉ କ'ଣ ଏମିତି ସ୍ୱାମୀ ଭାବୁଥିଲା ତାପରେ he might slip away to his bed ଯାତ୍ରାରେ ସେ ଖସି ସେଠୁ ପଳେଇବ ବୋଲି ସେ ଭାବୁଥିଲା କିଏ ସ୍ୱାମୀ ଏବଂ ତାପରେ ଶୋଇପଡ଼ିବ ବୋଲି ଫଲ୍ ଆସିଲି ବିଫୋର୍ ହି କୁଡ୍ ବି କଲ୍ଡ ଏଗେନ୍ ସେ ମାନେ ଡାକିବା ପୂର୍ବରୁ ସେ ଶୋଇପଡ଼ିବ ବୋଲି ସେ ଭାବୁଥିଲା ଦେଖ ବାପା ପରେ ଚ୍ୟାଲେଞ୍ଜ ଦେଇଛନ୍ତି ଯେ ସ୍ୱାମୀ ତୁ ଆଜି ରାତିରେ ଏକୁଟିଆ ଶୋଇବୁ କିନ୍ତୁ ସେମିତି ତାଙ୍କ ବାପା ସ୍ୱାମୀ ଆଡ଼େ ଅନେଇକି ଅଛନ୍ତି ସ୍ୱାମୀ ଭାବିଲା ଯେ ବାପା ମୋ ଆଡ଼େ ଖାଲି ଚାହିଁକି ଅଛନ୍ତି ନ୍ୟୁଜ୍ ପେପରକୁ ଅନାହାନ୍ତି ଯଦି ନ୍ୟୁଜ୍ ପେପରକୁ ଅନେଇଲେ ମୁଁ ଧୀରେ ଧୀରେ ପଳେଇବି ଯାଇକି ଶୋଇପଡ଼ିବି ଯାହାଦ୍ୱାରା ସେ ନେକ୍ସଟ ଟାଇମ୍ ମୋତେ ଡାକିଲେ ଆସି ମୁଁ ଏମିତି ଶୋଇପଡ଼ିଥିବି ଓକେ ଏମିତି ଭାବିଲା କିନ୍ତୁ as if it answered to his prayer, father rustled the newspaper and held it up before his face. ଯେତେବେଳେ ତାଙ୍କ ବାପା ଟିକେ ନାକୁ ମୁହଁଟା ଘୁଞ୍ଚିଛନ୍ତି ତା ଆଳୁ ସ୍ୱାମୀ କ'ଣ କଲା ରୋଜ୍ ସାଇଲେଣ୍ଟଲି ଆଣ୍ଡ ଟିପ୍ଟୋଡ୍ ଆୱେ ଟିପ୍ଟୋଡ୍ ମାନେ ଟିପରେ ଚାଲେ ଯୋଉ କହୁଛେ ଆମେ ଧୀରେ ଧୀରେ ଲୁଚି ଲୁଚି ଗଲାବେଳେ କେମିତି ଲୁଚକାଳି ଖେଳିଲା ବେଳେ କି କ'ଣ ଗୋଟେ ଖେଳିଲା ବେଳେ କେମିତି ଘରକୁ ଆସିଲା ବେଳେ ଲୁଚିକି କେମିତି ପୁରା ଲୁଚି ଲୁଚି ଯାଆନ୍ତି ଟିପ୍ଟୋରେ ମାନେ ଟୋ ମାନେ କ'ଣ ଟିପରେ ଯେମିତି ଚାଲିକି ଯାଆନ୍ତି ସେମିତି ଧୀରେ ଧୀରେ ଚାଲିକି ପଳେଇଲା କୋଉଠି ଖଟକୁ ପଡ଼ିଲା ଖଟକୁ ଗଲା ଆସିକି କିଏ ଅଛି ତା ମା ସେଇଠି ତା ଜେଜେମା ସେଇଠି କ'ଣ ବସିଥିଲେ ବସିକି ତାଙ୍କ ଯୋଉ ସ୍ୱାମୀ କହିଲେ ଯେ ପୁଅ ଆଉ ତମକୁ ବହୁତ ନିଦ ଲାଗିଲାଣି ବୋଧେ ଆଉ ତମେ କ'ଣ ଆଜି ଗପ ଶୁଣିବନି ସ୍ୱାମୀ କହିଲା ଯେ ଗେଷ୍ଟିକୁଲେସନ୍ ସ୍ୱାମୀ ମେଡ୍ ୱାଇଲ୍ଡ ଗେଷ୍ଟିକୁଲେସନ୍ ମାନେ କ'ଣ ରେ ଗେଷ୍ଟିକୁଲେସନ୍ ମାନେ ମୁଭମେଣ୍ଟସ୍ ଅଫ୍ ହ୍ୟାଣ୍ଡସ୍ ଆଣ୍ଡ ଆର୍ମସ୍ ଟୁ ଏକ୍ସପ୍ରେସ୍ ଆଇଡିଆ ଆଣ୍ଡ ଫିଲିଙ୍ଗସ୍ ତେଣୁ ଅଙ୍ଗୀ ଭଙ୍ଗୀରୁ ଯୋଉ ଗୋଟେ ଜିନିଷ ଜଣା ପଡ଼ିଯାଏ ଯେ ଅଙ୍ଗୀ ଭଙ୍ଗୀରୁ ମାନେ ଯୋଉ ଆମେ କହୁଛେ ପୁରା ଠାରିକି କହିବା ଯୋଉ ଆମେ କହୁଛେ ହେଲା ସେଇ ଅଙ୍ଗୀ ଭଙ୍ଗୀରୁ ବା ଠାରିକି ସେ କହିଲା ଯେ ଜେଜେମା ତମେ ସାଇଲେଣ୍ଟ ରୁହ ତମେ କିଛି କାରଣ ଦ୍ୟାଟ୍ ଗୁଡ୍ ଲେଡି ସୋ ନଥିଙ୍ଗ କାରଣ ତା ଜେଜେମା କିଛି ଶୁଣିନଥିଲେ ସେ କଥା କିନ୍ତୁ ତାଙ୍କ ବାପା ତାକୁ ଚ୍ୟାଲେଞ୍ଜ ଦେଇଛନ୍ତି ବୋଲି ତ ସ୍ୱାମୀ ଥ୍ରିଉ ହିମସେଲ୍ଫ ଅନ୍ ହିଜ୍ ବେଡ୍ ଆଣ୍ଡ ପୁଟ୍ ଦି ବ୍ଲାଙ୍କେଟ୍ ଓଭର ହିଜ୍ ଫେସ୍ ସ୍ୱାମୀ ବେଡ୍କୁ ଡେଇଁପଡ଼ିଲା ବେଡ୍କୁ ଗଲା ଯାଇକି ତାପରେ କମଳଟା ଗଡ଼ିକି ମାନେ ଫେସ୍ରେ କମଳଟା ଦେଇଦେଲା ଆଉ କ'ଣ ହେଲେ ଗ୍ରାନି ସେଡ୍ ଡୋଣ୍ଟ କଭର ୟୁର ଫେସ୍ ଆର୍ ୟୁ ରିଏଲି ଭେରି ସ୍ଲିପି
ଜେଜେମା କହିଲେ ଯେ ପୁଅ ତମେ ଟୋଟାଲ କଭର ଦିଅନି ତମ ଫେସରେ, କଣ ତମକୁ ସତରେ ବହୁତ ନିଦ ଲାଗିଲାଣି? ସ୍ୱାମୀ leaned over and whispered, please, please, please shut up, Granny. Don't talk to me. And don't let anyone call me even if the house is on fire. If I don't sleep at once, I shall perhaps die. He turned over, curled, and snored under the blanket till he found his blanket full. କଣ ହେଲା ଗ୍ରାନି ତାପରେ ଜେଜେମା ଯେତେବେଳେ କହିଲେ ଯେ କଣ ତମେ ସ୍ୱାମୀ ସତରେ ତମକୁ ନିଦ ଲାଗୁଛି? ତାପରେ ସ୍ୱାମୀ କହିଲା ଯେ ମା ଦେଖ, ପ୍ଲିଜ୍ ପ୍ଲିଜ୍ ତମେ ସଟ୍ ଅପ୍, ତମେ ପାଟି କରନି, ମୋ ସହିତ କଥା ହୁଅନି, ଆଉ ମତେ ଯଦି କେବେ ଡାକୁଛି ହେଲା, କାହାକୁ ମାନେ ଡାକିବାକୁ ମତେ ଦିଅନି, କି ଯେମିତି ଯଦି ମାନେ କେହି ବି ମତେ ଡାକନି, ଯଦି ଘରଟା ବି ଯଦି ନିଆଁରେ ବି ଜଳି ଯାଉଛି ତାହେଲେ ମତେ କେହି ଡାକନି। ମୁଁ ଆଜି ଆଇ ଡୋଣ୍ଟ ସ୍ଲିପ୍ ଆଟ୍ ୱାନ୍ସ, ଇଫ୍ ଆଇ ଡୋଣ୍ଟ ସ୍ଲିପ୍ ଆଟ୍ ୱାନ୍ସ ଆଇ ସ୍ଲିପ୍ ପରହାପ୍ସ ଡାଏ। ଯଦି ମୁଁ ଆଜି ଶୋଇବି ନାହିଁ ତାହେଲେ ମୁଁ ମଧ୍ୟ ମରିଯିବି, ବୁଝଛ ନାହିଁ? ଏମିତି କିଏ କହିଲା? ସ୍ୱାମୀ କହିଲା। ଇ ଟର୍ଣ୍ଣ ଓଭର, ତାପରେ ସେ ଟର୍ଣ୍ଣ ଓଭର କଲା, ମାନେ ସେ କମଳଟାକୁ ପୁଣି ଘୁରି ହେଇକି କୋଲ୍ଡ ଆଣ୍ଡ ସ୍ନୋ ଅଣ୍ଡର ଦି ବ୍ଲାଙ୍କେଟ୍, ସେ ତଳେ କର୍ଲ ଆଣ୍ଡ ସ୍ନୋ ମାନେ ଏପଟ ସେପଟ ଟିକେ ହେଲା, ଯୋଉ ଏମିତି ଶୋଇକି ଏପଟ ସେପଟ ଯୋଉ ଇଏ କରିବନି କି, ଶୋଇଥିବ ଏପଟ ସେପଟ କର ଲେଉଟିବ, ବୁଝିବ ନା? କର ଲେଉଟିଲା ଭଳିଆ ହେଲା, କିନ୍ତୁ ସେ ଶୋଇନଥିଲା। ଯେ ପର୍ଯ୍ୟନ୍ତ ତା ବ୍ଲାଙ୍କେଟ୍ଟା ଖୋଲା ହେଇନଥିଲା ସେ ପର୍ଯ୍ୟନ୍ତ ସେ ଶୋଇନଥିଲା, ସେମିତି ହଉଥିଲା। ଫାଦର ୱାଜ ଷ୍ଟାଣ୍ଡିଂ ଓଭର ହିମ୍, ବାବା ତାଙ୍କ ତାପରେ ଠିଆ ହେଇଥିଲେ। ସ୍ୱାମୀ ଗେଟ୍ ଅପ୍, ହି ସେଡ୍, ତାପରେ କହିଲେ ଯେ ସ୍ୱାମୀ ଗେଟ୍ ଅପ୍, ତାପରେ କିଏ କହିଲା? ତା ବାପା। ହି ଲୁକ୍ଡ ଲାଇକ୍ ଆନ୍ ଆପ୍ରିସନ୍। ଆପ୍ରିସନ୍ ମାନେ କଣ? ମାନେ ଭୂତ, କିଏ ଗୋଟେ ଭୂତ ଭଳିଆ ଦେଖାଯାଉଥିଲା। In the semi darkness of the passage, which was dimly lit up by light reaching there from the hall lamp, Swami stood and groaned as if in sleep. Other said, "Get up, Swami." ତାଙ୍କ ବାପା ଯୋଉ ଠିଆ ହେଇଥିଲେ ପୁରା, ଯେହେତୁ ଲ୍ୟାମ୍ପଟା ଧରିକି ଆସିଥିଲେ, ସେ ଗୋଟେ ଭୂତ ଭଳିଆ ଦେଖାଯାଉଥିଲେ, ବୁଝିଲା? ତାକୁ ଆସିକି ଉଠେଇଲେ। ଉଠିଲା ପରେ ଗ୍ରାନି ପ୍ଲିଡେଡ୍, ଗ୍ରାନି କହିଲେ, "ହ୍ୱାଇ ଡୁ ୟୁ ଡିଷ୍ଟର୍ବ ହିମ୍?" ତା ଜେଜେମା କହିଲେ ଯେ ପୁଅ ତୁ କାହିଁକି ଡିଷ୍ଟର୍ବ କରୁଛୁ ସ୍ୱାମୀ କି? କିଏ? ସ୍ୱାମୀର ବାପା, ସେଇ ବୁଢ଼ୀ ମାନେ ତା ଜେଜେ ମାର ନିଜ ପୁଅ। ତେଣୁ କହିଲେ ପୁଅ ତୁ କାହିଁକି ଏମିତି ହଉଛୁ, ଆଉ ସେ ସହିତ ଶୋଇଛି, ତାକୁ କାହିଁକି ଡିଷ୍ଟର୍ବ କରୁଛୁ? ଗେଟ୍ ଅପ୍ ସ୍ୱାମୀ, ସ୍ୱାମୀ ଉଠ। ହି ସେଡ୍ ଫର୍ ଦି ଫୋର୍ଥ ଟାଇମ୍, ମାନେ 4 ଥର କହିଲେ, ଫୋର୍ଥ ଟାଇମ୍ କହିଲେ। ସ୍ୱାମୀ ଉଠିଲା, ତାପରେ ଗଟ୍ ଅପ୍। ଫାଦର ରୋଲ୍ଡ ଅଫ୍ ହିଜ୍ ବେଡ୍, ଫାଦର କଣ କଲେ? ରୋଲ୍ଡ ଅଫ୍ ହିଜ୍ ବେଡ୍, ଟୁକ୍ ଇଟ୍ ଅଣ୍ଡର ହିଜ୍ ଆର୍ମ ଆଣ୍ଡ ସେଡ୍, ରୋଲ୍ଡ ଅଫ୍ ହେଇଛି ତାକୁ ଏମିତି ରୋଲ୍ କରିକି ଆଣିଲେ, ଏବଂ ତା ହାତରେ ଆଣିଲେ, ହାତକୁ ଆଣିକି କମ୍ ୱିଥ୍ ମି, ମୋ ସହିତ ଆସ। ସ୍ୱାମୀ ଲୁକ୍ଡ ଆଟ୍ ଗ୍ରାନି, ସ୍ୱାମୀ ଜେଜେମାରେ ଅନେଇଲା, hesitated for a moment and followed his father into the office room. ତେଣୁ ପୁରା ହେଜିଟେଟ୍ ହେଇଗଲା, ଟିକେ ଚିଡ଼ି ବିଡ଼ି ତଥାପି ସେ ଗଲା ଅଫିସ୍ ରୁମ୍କୁ। ଏବଂ ତାପରେ on the way he threw a look of appeal at his mother and he said, why do you take him to the office room? ତା ମା ମଧ୍ୟ କିଛି ଅପିଲ୍ କଲେ, ଯେ ତୁମେ କାହିଁକି ତାକୁ ଅଫିସ୍ ରୁମ୍କୁ ନେଉଛ? he can sleep in the hall, ସେ ହଲ୍ରେ ଶୋଉ, I think. I don't think so, father said. କହିଲା ନାଇଁ ନାଇଁ, ମୁଁ ଜାଣିଛି, ମୁଁ ଭାବୁଛି, କିନ୍ତୁ ମୁଁ ସେମିତି ଭାବୁନାହିଁ। Father said, and Swami walked behind him slowly with the bowed head. ସେ କିଛି ନ କହି ଟିକେ ଟିକେ ବୋର୍ଡ ହେଡ୍ କରି ମୁଣ୍ଡ ହଲେଇ ହଲେଇ ଗଲା, ଆଉ କଣ? Let me sleep in the hall, father, ମତେ ଶୋଇବାକୁ ଦିଅ ଏଇ ହଲ୍ରେ। ସ୍ୱାମୀ ତାରେ ଚିଲେଇକି କହିଲା, କଣ ପ୍ଲିଡେଡ୍, ଓକେ ବାବା ମୁଁ ମତେ ଇଏ ଶୋଇବାକୁ ଦିଅ। ୟୁର ଅଫିସ୍ ରୁମ୍ ଇଜ୍ ଭେରି ଡଷ୍ଟି ଆଣ୍ଡ ଦେୟାର ମେ ବି scorpions behind your law books, ଓକେ। ତେଣୁ ଯେ ବାପା ଗୋଟେ କାମ କର, ତମେ ମତେ ଶୋଇବାକୁ ଦିଅ, ମତେ ହଲ୍ରେ ଶୋଇବାକୁ ଦିଅ। ଆଉ ସେଇ ଯୋଉ ତୁମର ରୁମ୍ ରହିଲା, କୋଉ ରୁମ୍, ତମ ଯୋଉ ରୁମ୍ ରହିଛି ସେଇ ରୁମ୍ରେ ବେଶୀ କଙ୍କଡ଼ା ବିଛା ଅଛନ୍ତି ବୋଲି କହିଲା। ତମ ଯୋଉ ଲ ବୁକ୍ ଗୁଡ଼ା ଅଛି ହେଲା, ଲର ଯୋଉ ବୁକ୍ ଗୁଡ଼ାକ ରହିଥାଏ, ଯୋଉ ଓକିଲାତି ଯୋଉମାନେ ପଢ଼ନ୍ତି ଜାଣିଥିବ, ଲ ବୁକ୍ ରହୁଛୁ, ଲ ବୁକ୍ ଗୁଡ଼ାକ ଯୋଉ ରହିଛି, ସେଇ ଲ ବୁକ୍ରେ ବହୁତ ଅସରପା ଅଛନ୍ତି। ତେଣୁ ଅସରପା କଣ କହୁଛି, କଙ୍କଡ଼ା ବିଛା ଅଛନ୍ତି। ତେଣୁ ମୁଁ ଶୋଇବିନି, ମୋତେ ଡର ଲାଗିବ, କଣ ମାନେ ଶୋଇବିନି ସେଠି, ଆଉ କାଉଣ୍ଟ ଫାଉଣ୍ଟ ଦେବେ କାଳେ। କିଏ କହିଲା? ନା ସ୍ୱାମୀ କହିଲା, ବୁଝିଲା? ଲିଡର ମାନେ କଣ, ଓକିଲାତି କରିବା, କଣ ଟିକେ ଇଏ କରି କହିବା, ଚିଲେଇ କହିବା, ଟିକେ ହେଲା, ଚିଲେଇ କହିବା ମାନେ ପୁରା ଚିଲେଇ କହିବା କି ନା, ଓକିଲାତି କଲା ଭଳିଆ କଥାବାର୍ତ୍ତା କରିବା, ହେଲା। ମାନେ ପ୍ରତି ଉତ୍ତର ଦେବା, ଯୋଉ ଆମେ କହୁଛେ ପ୍ଲିଡେଟ୍, ସବୁଠାରୁ ବେଷ୍ଟ ପ୍ରତି ଉତ୍ତର ଦେବା, ଆଉ ଜବାବ ଦେବା ଯୋଉ ଆମେ କହୁଛେ, ଓକେ। ତାହେଲେ ସେ ସ୍ୱାମୀ ପ୍ଲିଡେଟ୍, ତାପରେ କଣ ହେଲା?
दे आर नो स्कर्पियंस लिटिल फेलोज लिटिल फेलो एठी कौनसी स्कर्पियन नाही कौनसी कंकड़ा विषय नाहांती स्लीप ऑन द बेंच इफ यू लाइक जदि तुमे पसंद करूछ ताले बेंच ऊपर ही सुଅ कैन आई हैव ए लैम्प बर्निंग इन द रूम नो यू मस्ट लर्न not to be afraid of darkness it is only a question of habit you must cultivate good habits ତେଣୁ କହିଲେ ଯେ ତାଙ୍କ ଯୋଉ ତାପରେ ସ୍ୱାମୀ କହିଲେ ତାଙ୍କ ବାପାଙ୍କୁ ବାପା ମୁଁ କଣ ତାଙ୍କ ବାପା କହିଲେ ପ୍ରଥମେ ଯେ ଯଦି ଏଠି କିଛି ସ୍କର୍ପିଅନ ନାହାନ୍ତି ଯଦି ଯଦି ତୁମେ ଚାହିଁବ ଯେ ଏଇ ବେଞ୍ଚ ଉପରେ ଶୋଇପାରିବ ହେଲା କାରଣ ବେଞ୍ଚ ଉପରେ ଶୋଇଲେ ଯଦି ସ୍କର୍ପିଅନ ବି ଥିବେ ତାହେଲେ ଆସିପାରିବେନି ବୁଝିଲେ କି ସହଜରେ ସହଜରେ ଆସିପାରିବେନି ଆଉ ଆସିପାରିବେନି ହେଲା ସହଜରେ ଆସିବେନି ତେଣୁ ତାପରେ ସ୍ୱାମୀ କହିଲା ଯେ ବାପା ମୁଁ କଣ ଏଇ ଯୋଉ ଲ୍ୟାମ୍ପଟା ଯୋଉ ଜଳୁଥିଲା ଏଇ ଲ୍ୟାମ୍ପଟା ନେଇପାରିବି କି ତା ବାପା କହିଲେ ନାଇଁ ନେଇପାରିବନି ତମେ ଡାର୍କନେସ୍ ଯୋଉ ଡରଟା ଅଛି ସେଇଟା ନ ଡରିବା ପାଇଁ ଏଇଟା ଶିଖ ଏବଂ ଡାର୍କନେସ୍ଟା ହେଉଛି ଗୋଟେ କଲ୍ଟିଭେଟ୍ ଅଫ୍ ଗୁଡ୍ ହାବିଟ୍ସ ୱିଲ୍ ୟୁ ଆଟଲିଷ୍ଟ ଲିଭ୍ ଦି ଡୋର୍ ଓପନ୍ ତାପରେ ସ୍ୱାମୀ କହିଲେ ଯେ ତମେ କ'ଣ ଆଟଲିଷ୍ଟ ସେଇ ଡୋର୍ଟାକୁ ଓପନ୍ ରଖିପାରିବ ତାପରେ କହିଲେ ଠିକ୍ ଅଛି ହଁ ରଖିପାରିବି ବଟ୍ ପ୍ରମିଜ୍ ୱିଲ୍ ନଟ୍ ରୋଲ୍ ଅପ୍ ୟୁର ବେଡ୍ ଆଣ୍ଡ ଗୋ ଟୁ ୟୁର ଗ୍ରାନି ସାଇଡ୍ ଆଟ୍ ନାଇଟ୍ ତେଣୁ ମୁଁ ଠିକ୍ ଅଛି କବାଟଟା ଫିଟେଇକି ଯାଉଛି ତେଣୁ ତୁମେ ଗୋଟେ କାମ କରିବ ଗୋଟେ ପ୍ରମିଜ୍ କର ଯେ ତୁମେ ଜମାରୁ ବି ଯୋଉ ଜେଜେମା ପାଖରେ ଶୋଇବା ପାଇଁ ରାତିରେ ଯିବ ନାହିଁ ଲୁଚିକି ଇଫ୍ ୟୁ ଡୁ ଇଟ୍ ମାଇଣ୍ଡ ୟୁ ଆଇ ୱିଲ୍ ମେକ୍ ୟୁ ଦି ଲାଫିଂ ଷ୍ଟକ୍ ଅଫ୍ ୟୋର ସ୍କୁଲ ତେଣୁ ଯଦି ତୁମେ ଏହି ଯଦି ତୁମେ ଜେଜେମା ପାଖକୁ ଲୁଚିକି ପଳେଇବ ରାତିରେ ତାହେଲେ ତମ ସ୍କୁଲରୁ ଯାଇକି ତମର ମଜା ଉଡ଼େଇବି କିଏ କହିଲେ ତା ବାପା କହିଲେ ଆମେ ଫେଲ୍ଡ କଟ୍ ଅଫ୍ ଫ୍ରମ୍ ହ୍ୟୁମାନିଟି ହି ୱାଜ୍ ପେନ୍ ଆଣ୍ଡ ଆଙ୍ଗ୍ରି ସେ ବହୁତ କାନ୍ଦିକି ରାଗିଲା ନୁହେଁ ମାନେ ରାଗିଲା ସେ ତାକୁ ଟିକେ ଯନ୍ତ୍ରଣା ହେଲା କଷ୍ଟ ହେଲା ତାକୁ ରାଗିଗଲା ହି ଡିଡ୍ ନଟ୍ ଲାଇକ୍ ଦି ଷ୍ଟ୍ରେନ୍ ଅଫ୍ କ୍ରୁଏଲିଟି ହି ସ ଇନ୍ ହିଜ୍ ଫାଦର୍ସ ନେଚର ତେଣୁ ସେ ଏଇ ନେଚରଟା ତା ବାପାଙ୍କର ଯୋଉ ଏଇ କ୍ରୁଏଲ ନେଚରଟା ଥିଲା ସେଇଟା ତାକୁ ଟ୍ରେନ୍ କଲାନି ଭଲ ଲାଗିଲାନି ହି ହେଟେଡ୍ ଦି ନ୍ୟୁଜ୍ ପେପର ଫର୍ ପ୍ରିଣ୍ଟିଂ ଦି ଟାଇଗର ଷ୍ଟୋରି ସେ ଯୋଉ ନ୍ୟୁଜ୍ ପେପରରେ ଟାଇଗରର ଷ୍ଟୋରିଟା ଲେଖା ହେଇଥିଲା ସେଇଟା ମଧ୍ୟ ସେ ଶୁଣିକି ତାକୁ ଇଏ ଲାଗିଲା କ'ଣ ଲାଗିଲା ନା ଟିକେ ଘୃଣା ଲାଗିଲା ଆଉ କ'ଣ he wished that the tiger had not spared the boy who don't appear to be a boy after all but a monster he wished that the tiger had not spared the boy ସେ ଇଚ୍ଛା କଲା ଯେ ଏ ଯୋଉ ଟାଇଗରଟା ସେ ମାନେ ୱିଶ ମାନେ କ'ଣ ୱିଶ ମାନେ ଇଚ୍ଛା କରିବା ବୁଝିଲ ତେଣୁ ସେ କହିଲେ ଯେ କାହିଁକି ଫାଲତୁ କାହିଁକି ନ୍ୟୁଜ୍ ପେପର ମାନେ ନ୍ୟୁଜ୍ ପେପର ଯୋଉ ଟାଇଗର ଷ୍ଟୋରିଟା ଲେଖିଛନ୍ତି ସେ ସେଇଟାକୁ କ'ଣ କଲା ଘୃଣା କଲା ଏବଂ ତାପରେ ସେ ଇଚ୍ଛା କଲା ଯେ କାଳେ ସେଇ ବାଘଟା ସେଇ ବାଘଟାକୁ ଛାଡ଼ି ନଥାନ୍ତା who did not appear to be a boy after all but a monster after all ସେ ଗୋଟେ ବାଳକ ଭଳିଆ appear ହେଇନଥାନ୍ତା ସେ ଚିନ୍ତା କଲା କ'ଣ ରାଗିକି ଆଉ କ'ଣ ହେଲା ଆଜ୍ ଆଟ୍ ନାଇଟ୍ ଆଡ଼ଭାନ୍ସ ଯେତେବେଳେ ରାତି ଗଡ଼ି ଗଡ଼ି ଚାଲିଲା he was pained and angry he did not ଥାର୍ଡ ପାରାଗ୍ରାଫକୁ ଆସିବା as night advanced and the silence in the house deepened ଯେତେବେଳେ ନାଇଟ୍ଟା ମାନେ ରାତି ଗଡ଼ି ଗଡ଼ି ଚାଲିଲା ଧୀରେ ଧୀରେ ରାତି ହେଇଗଲା ମାନେ ଯେତେ ରାତି ହେବ ସେତେ ଡର ଲାଗିବ ନା ନାଇଁ ଡର ଲାଗିବ ମାନେ ରାତିଟା ବଢ଼ି ବଢ଼ି ଚାଲିଲା କ'ଣ ଯେତେବେଳେ ରାତି ବଢ଼ିଲା ଧୀରେ ଧୀରେ ସାଇଲେଣ୍ଟ ହେବାକୁ ଲାଗିଲା ତାଙ୍କ ଘର ଡିପ୍ ଏଣ୍ଡ ହିଜ୍ ହାର୍ଟ ବିଟ୍ ଫାଷ୍ଟ ତା ହାର୍ଟ ବିଟ୍ଟା ଟିକେ ବଢ଼ିଲା ହି ରିମେମ୍ବର୍ଡ ଅଲ୍ ଦି ଷ୍ଟୋରିଜ୍ ଅଫ୍ ଡେଭିଲ୍ ଆଣ୍ଡ ଘୋଷ୍ଟ ହି ହଟ୍ ସେ ଯୋଉ ଡେଭିଲ୍ ଆଉ ଘୋଷ୍ଟ ଯାହା ଭୂତ ପ୍ରେତ ସବୁ ଗପ ଶୁଣିଥିଲା ତାର ସବୁ ଯାକ ମନେ ପଡ଼ିଲା ଯେହେତୁ ଏକୁଟିଆ ରାତିରେ ଅନ୍ଧାର ଘରେ ଶୋଇଛି ହାଉ ଅପନ୍ ହାର୍ଡ ହିଜ୍ ଚନ୍ ହାଉ ହାର୍ଡ ଅପନ୍ ହିଜ୍ ଚମ୍ ମାନେ ଫ୍ରେଣ୍ଡ ମନି ତାର ଗୋଟେ ସାଙ୍ଗ ସିନ୍ ଦି ଡେଭିଲ୍ ଇନ୍ ଦି ବାନିୟନ୍ ଟ୍ରି ଆଟ୍ ଦି ଏଣ୍ଡ ଅଫ୍ ଦି ଷ୍ଟ୍ରିଟ୍ ସେ ତାଙ୍କ ଷ୍ଟ୍ରିଟ୍ ତାଙ୍କ ଗଳିର ଶେଷରେ ଗୋଟେ ବାନିୟନ୍ ଟ୍ରି ଅଛି ବାନିୟନ୍ ଟ୍ରି ମାନେ କ'ଣ କଇଁଆ ଗଛ ହେଲା ଗୋଟେ ବାନିୟନ୍ ଟ୍ରି ଅଛି ସେଇ ବାନିୟନ୍ ଟ୍ରି ପାଖରେ ତା ସାଙ୍ଗ ଚମ୍ ମାନେ ବେଷ୍ଟ ଫ୍ରେଣ୍ଡ କହିପାରିବା ବା ଘନିଷ୍ଠ ବନ୍ଧୁ କହିପାରିବା ବୁଝିଲା ବୁଝିଲ କିରେ ଗୋଟେ ମିନିଟ୍ ରହିଲ
ଓକେ ଦେଖ ତାହେଲେ କ'ଣ ହେଲା ରିପ୍ଲେ ନା ଯେତେବେଳେ ସେ ଇଏ ହେଲା କ'ଣ ହେଲା ଦେଖ ହେଲେ କ'ଣ ହେଲା ନା ଯୋଉ ତା ସାଙ୍ଗ ବେଷ୍ଟ ଫ୍ରେଣ୍ଡ ତା ନାଁ ହେଉଛି ଚମ୍ ନୁହଁ ଚମ୍ ମାନେ ବେଷ୍ଟ ଫ୍ରେଣ୍ଡ ବା ଘନିଷ୍ଠ ବନ୍ଧୁ ତା ସାଙ୍ଗ ନାଁ ହେଉଛି ମଣି ହେଲା ସେ ଗୋଟେ ଡେଭିଲଟେ ଭୂତ ଗୋଟେ ଦେଖିଥିଲା କୋଉଠି ନା ବାନିୟନ ଟ୍ରି ମାନେ ଗୋଟେ ବରଗଛ କ'ଣ କହିଲି ତେନ୍ତୁଳି ଗଛ ଦେଖିଥିଲେ ବୋଧେ ତେନ୍ତୁଳି ଗଛ ନାହିଁ ବରଗଛ ହେଲା ବରଗଛ ତାଙ୍କ ସାହିର ଲାଷ୍ଟ ବେଳକୁ ଗୋଟେ ବରଗଛ ଅଛି ସେଇ ବରଗଛ ପାଖରେ ଗୋଟେ ଡେଭିଲ ଦେଖିବାର କଥା ତା ସାଙ୍ଗ ଯୋଉ କହିଥିଲା ସେଇଟା ବି ତାର ମନେ ପଇଲା ଆଣ୍ଡ ହ୍ୱାଟ ଏବାଉଟ୍ ପୁଅର ମୁନିସିମ୍ସ ଫାଦର ହୁ cut out blood because the devil near the river's edge slapped his cheek when he was returning home late one night ଏବଂ ଆଉ ଗୋଟେ କଥା ମନେ ପଡ଼ିଗଲା ଗୋଟେ ଗରିବ ମୁନିସାମିସ୍ ଫାଦର କଥା ହେଲା ମୁନିସାମିର ଗୋଟେ ସାଙ୍ଗ ହେଇଥିବ ମୁନିସାମିର ବାପାଙ୍କ କଥା ମନେ ପଡ଼ିଲା ଯିଏକି ସ୍ପାଟ୍ ଆଉଟ୍ ଯାହାର କି ସ୍ପାଟ୍ ଆଉଟ୍ ମାନେ ବ୍ଲଡ୍ ବାହାରକୁ ଆସିଥିଲା ଭାରି କାରଣ ଗୋଟେ ଭୂତଟେ ରିଭର ଏଜ୍ରେ ମାନେ ନଦୀ ସାଇଡ୍ରେ ତା ଗାଲକୁ ଗୋଟେ ଚାପୁଡ଼ା ପକେଇଥିଲା when he was returning home late one night ତାର ଗୋଟେ ସାଙ୍ଗର ଆଉ ଗୋଟେ ସାଙ୍ଗ ଯାହା ନାଁ ହେଉଛି ମୁନିସାମି ତାର ହେଉଛି ତା ବାପାଙ୍କ ମୁନିସାମିର ବାପା କିଏ ସ୍ୱାମୀର ସାଙ୍ଗ ତା ନାଁ ହେଉଛି ମୁନିସ୍ୱାମୀ ତାର ବାପା ଯିଏକି ଗୋଟେ ନଦୀ ସାଇଡ୍ରେ ଯେତେବେଳେ ଆସୁଥିଲେ ସେତେବେଳେ ମାନେ ଘରକୁ ଫେରୁଥିଲେ ସେଇ ସମୟରେ ଗୋଟେ ଭୂତଟେ ତାଙ୍କୁ ଗୋଟେ ଚାପୁଡ଼ା ପକାଇଥିଲା ଯେ ତାଙ୍କର ବ୍ଲଡ୍ ବାହାରୁଥିଲା ସେଇ କଥାଟା ବି ତାର ମନେ ପଡ଼ିଲା ଆଣ୍ଡ ଅନ୍ ହିଜ୍ ଥଟ୍ କଣ୍ଟିନ୍ୟୁ ଏଇଭଳିଆ ଭାବରେ ତାର ଚିନ୍ତାଧାରା ମାନେ ଏମିତିଆ କିଛି ଚିନ୍ତା ଖାଲି ଆସିଲା ମନରେ ହି ୱାଜ୍ ଫେଣ୍ଟ ୱିଥ୍ ଫିଅର୍ ସେ ବହୁତ ମାନେ ଡରି ଯାଇଥିଲା ଝାଳ ବାହାରୁଥିଲା ତା ଦେହରୁ A ray of light from the street lamp strayed in and cast shadows on the wall. ତେଣୁ ତାଙ୍କ ଷ୍ଟ୍ରିଟ୍ରେ ଯେଉଁ ଲାଇଟ୍ ଲାଗିଥିଲା ସେ ଲାଇଟ୍ଟା ଗୋଟେ ସ୍ୟାଡୋ ଆକାରରେ ତାଙ୍କ କାନ୍ଥରେ ପଡ଼ୁଥିଲା ସୋ ଦି ଷ୍ଟିଲନେସ୍ ଅଲ୍ କାଇଣ୍ଡସ୍ ଅଫ୍ ନଏଜ୍ ରିଚ୍ ହିଜ୍ ଇୟର୍ସ ଯେହେତୁ ସବୁ ଟୋଟାଲ୍ ଶାନ୍ତ ପଡ଼ିଯାଇଥିଲା ଯାହାର ବାହାରେ ଯାହା ବି ଆବାଜ ଆସୁଥିଲା ଯାହା ବି ସାଉଣ୍ଡ ଆସୁଥିଲା ସେଇଟା ତା କାନ ପାଖରେ ପହଞ୍ଚୁଥିଲା ଦି ଟିକିଂ ଅଫ୍ ଦି କ୍ଲକ୍ ଘଣ୍ଟାର ଯେଉଁ ଟିକ୍ ଟିକ୍ ଶବ୍ଦ ରାତିରେ ପୁରା ପରଫେକ୍ଟଲି ଶୁଭିବ କାରଣ ସେ ସମୟରେ ପୁରା ଶାନ୍ତ ଥାଏ ସବୁ ଦି ରଷ୍ଟଲିଂ ଅଫ୍ ଲିଭ୍ସ ପତ୍ର ପଡ଼ିଆ ଶବ୍ଦ ତାପରେ ହେଲା ସାଉଣ୍ଡସ୍ ଅଫ୍ ସ୍ନୋରିଂ ଆଣ୍ଡ ଦି ହମିଂ ଅଫ୍ ସମ୍ ଅନନୋନ୍ ଇନସେକ୍ଟସ୍ ତେଣୁ ଯେତିକ ଅନନୋନ୍ ଇନସେକ୍ଟସ୍ ରହିଲେ ସେଇ ଅନନୋନ୍ ଇନସେକ୍ଟସ୍ ଗୁଡ଼ାକର ହମିଂ କ'ଣ ଗୁଣୁଗୁଣିଆ ଶବ୍ଦ ଯେଉଁ ହେଲା ଏସବୁ କାହାକୁ ଶୁଭିଲା ନା ଯେଉଁ ସ୍ୱାମୀକୁ ଶୁଭୁଥାଏ ବୁଝିଲା ତାପରେ କ'ଣ ହେଲା He covered himself with his blanket. ସେ ତାପରେ ବ୍ଲାଙ୍କେଟରେ ନିଜକୁ ଘୋଡ଼ାଇଲା as if it were an armor. ଯେମିତିକି ଏଇଟା ଗୋଟେ ଆର୍ମର ମାନେ କ'ଣ ଆର୍ମର ମାନେ ଯେଉଁ କହୁଛେ ଭେଷ୍ଟ ଯେଉଁ ଯୁଦ୍ଧ କରିବାକୁ ଗଲାବେଳେ ଧର ଗନ୍ ନେଇକି ଯୁଦ୍ଧ କରିବାକୁ ଯାଉଛ ଗୋଟେ ଭେଷ୍ଟ ପକେଇବ ବୁଲେଟ୍ ପ୍ରୁଫ୍ ଜ୍ୟାକେଟ୍ ଗୋଟେ ପକେଇବ ତାକୁ କହନ୍ତି ଭେଷ୍ଟ ବା ଆର୍ମର କହନ୍ତି ବୁଝିଲ କି ତେଣୁ ସେମିତି ସେ ଗୋଟେ ସେ ଯେଉଁ ବ୍ଲାଙ୍କେଟ୍ ବା କମ୍ବଳଟାକୁ ସେ ଗୋଟେ ଆର୍ମର ଭାବରେ ୟୁଜ୍ କଲା ଏବଂ ନିଜକୁ କଭର କରିଦେଲା କଭର୍ଡ ହିମସେଲ୍ଫ ତ କମ୍ପ୍ଲିଟ୍ ଦ୍ୟାଟ୍ ହି କୁଡ୍ ହାର୍ଡଲି ବ୍ରେଥ୍ ଯାହାଦ୍ୱାରା କି ସେ ଭଲ ମାନେ ଟୋଟାଲ କମ୍ପ୍ଲିଟ୍ ସେ ନିଜକୁ ଘୋଡ଼େଇ ଦେଲା ଯାହାଦ୍ୱାରା କି ତାକୁ ଟିକେ ନା କଷ୍ଟ ହେଲା କ'ଣ କଷ୍ଟ ନାହିଁ ଟିକେ ହାର୍ଡଲି ବ୍ରେଥ୍ ନେଲା ସେ ହେଲା ଏଭ୍ରି ମୋମେଣ୍ଟ ହି ଏକ୍ସପେକ୍ଟେଡ୍ ଦି ଡେଭିଲ୍ସ ଟୁ କମ୍ ଅପ୍ ଆଣ୍ଡ କ୍ଲଚ୍ ଆଟ୍ ହିଜ୍ ଥଟ୍ ଅଫ୍ କ୍ୟାରି ହିମ୍ ଆୱେ ତେଣୁ ସେ ପ୍ରତି ମୋମେଣ୍ଟରେ ସେ ଖାଲି ଭାବୁଥିଲା ଏକ୍ସପେକ୍ଟ କରୁଥିଲା ଯେ ଭୂତ ଆସିକି ତାକୁ କ'ଣ କରୁଛି କ୍ଲଚ୍ କରୁଛି There was the instance of his old friend in the fourth class who suddenly disappeared and was said to have been carried off by a ghost to Siam or Nepal. ସେଇ ସମୟରେ ଆଉ ଗୋଟେ କଥା ତାର ମନେ ପଡ଼ିଗଲା ଯେ ତାର ଗୋଟେ ପୁରୁଣା ସାଙ୍ଗ କୋଉ କ୍ଲାସର ନା ଚତୁର୍ଥ କ୍ଲାସର ଗୋଟେ ପୁରୁଣା ସାଙ୍ଗ କଥା ମନେ ପଡ଼ିଲା ଯିଏକି ହଜି ଯାଇଥିଲା ଡିସ୍ଆପିୟର ହେଇଯାଇଥିଲା ମାନେ ମାନେ ଯୋଉ କହୁଛେ ଆମେ କ'ଣ ଯୋଉ କହୁଛେ ଆମେ ଗାୟବ ହେଇଯିବ ଗାୟବ ହେଇଯାଇଥିଲା ପୁରା ଯାହା ବି ଶୁଣାଗଲା ଯେ ଗୋଟେ ଭୂତଟେ ସିଆମ୍ ଅର୍ ନେପାଳ ସିଆମ୍ କିମ୍ବା ନେପାଳର ଗୋଟେ ଭୂତଟେ ତାକୁ ନେଇଯାଇଥିଲା ବୋଲି ଯାହା ଶୁଣାଯାଉଥିଲା ସ୍ୱାମୀ ହରିଡଲି ଗଟ୍ ଅପ୍ ଆଣ୍ଡ ସ୍ପ୍ରେଡ୍ ହିଜ୍ ବେଡ୍ ଅଣ୍ଡର ଦି ବେଞ୍ଚ ତେଣୁ ତାପରେ କ'ଣ କଲା ସ୍ୱାମୀ ତାପରେ ପୁରା ଡରିଗଲା ଏବଂ ଉଠିକି କ'ଣ କଲା ତାର ଯୋଉ ଖଟ ଯାହା ବି ମାନେ ହିଜ୍ ବେଡ୍ ମାନେ ଖଟ ହେଇପାରିବ କିମ୍ବା ଯଦି ମଶୁଣା ପକେଇକି ଶୋଇଛି ତାକୁ ଆମେ କହିପାରିବା ଓକେ
ତେଣୁ ସେ କଣ କଲା ତା ବେଞ୍ଚ ତଳକୁ ତାର ବେଡ୍ ଆଣିଲା ହାରି। ବେଡ୍ ମାନେ ତୁ କହୁଛେ ବେଡିଂ ଯୋଉ ଆମେ କହୁଛେ ବେଡ୍ ମାନେ ଖାଲି କଣ ଖଟ କି? ବେଡ୍ ମାନେ ତୁମେ ଯୋଉ ଶୋଇବ ଧର ମସଲିନାରେ ଶୋଉଛ ସେଇ ମସଲିନାକୁ ତଳେ ପକେଇଦବ। ଓକେ। ତେଣୁ ସେ ତାର ମସଲିନାକୁ ଆଣିକି କୋଉଠି ନା ବେଞ୍ଚ ତଳେ ପକେଇଲା ଏବଂ କ୍ରାଉଚ୍ ଦେୟାର। ଗୋଟେ କ୍ରାଉଚ୍ ହେଇଗଲା। କ୍ରାଉଚ୍ ମାନେ କଣ କି ପିଲେ? କ୍ରାଉଚ୍ ଯେ ଫ୍ରି ଫାୟାର କି ପବଜି କି ବିଜିଏମ୍ଆଇ ହେରିକା ଖେଳିଥିବ ଜାଣିଥିବ କ୍ରାଉଚ୍ ମାନେ ଆଣ୍ଠୁ ପକେଇକି ବସିବ। ନଇଁ ପଡିକି ଆଣ୍ଠୁ ପକେଇକି ମାନେ ଛାତି ଠେଇ ଏମିତି ଗନ୍ ରଖିକି ଯୋଉ ବସନ୍ତି ତାକୁ କହନ୍ତି କ୍ରାଉଚ୍। ଆରେ ଆଣ୍ଠୁ ପକେଇକି ବସିବ ଯୋଉ ହେଲା ତାକୁ କହନ୍ତି କ୍ରାଉଚ୍। ସେ କ୍ରାଉଚ୍ ହେଇକି ବସିଲା। ଇଟ୍ ସିମ୍ଡ ଟୁ ବି ଏ ମଚ୍ ସେଫର ପ୍ଲେସ୍। ସେ ଭାବିଲା ଯେ ଏଇଟା ଗୋଟେ ସବୁଠାରୁ ସେଫର ଜାଗା ବୋଲି। He shut his eyes tight and encased himself in his blanket. ସେ ନିଜ ଆଖିକୁ ପୁରା ଟାଇଟ୍‌ରେ ଏମିତି ପୁରା ଆଖିଟାକୁ ପୁରା ମୁଦିକି ରଖିଲା। ତେଣୁ 1 second an unknown to himself fell asleep and in sleep he saw a terrible dream. ତାପରେ ସେ ଶୋଇପଡ଼ିଲା। ଶୋଇଲା ବେଳେ ସେ ଗୋଟେ ଭୟଙ୍କର ସ୍ୱପ୍ନ ଦେଖିଲା। ଟେରିବଲ୍ ମାନେ କଣ? ଭୟଙ୍କର। ଏ ଟାଇଗର ଚେଜିଂ ହିମ୍। ଗୋଟେ ସ୍ୱପ୍ନରେ ଦେଖିଲା ଯେ ଗୋଟେ ବାଘଟେ ତାକୁ ତଡୁଛି, ତା ପଛରେ ଗୋଳେଇଛି। ହିଜ୍ ଚେଜ୍ ମାନେ କଣ? ଗୋଡ଼ାଇବା। ହିଜ୍ ଫିଟ୍ ଷ୍ଟକ୍ ଟୁ ଦି ଗ୍ରାଉଣ୍ଡ। ତା ଗ୍ରାଉଣ୍ଡଟା ଷ୍ଟକ୍ ହେଇଯାଇଛି ବା ଗ୍ରାଉଣ୍ଡରେ ଲାଖିକି ରହିଯାଇଛି। ହି ଟ୍ରାଏଡ୍ ହାର୍ଡ ଟୁ ଏସ୍କେପ୍ ବଟ୍ ହିଜ୍ ଫିଟ୍ ଉଡ୍ ନଟ୍ ମୁଭ୍। ସେ ଚାହୁଁଛି ଯେ ସେଇ ଯୋଉ ସେଠୁ ବାହାରିକି ଯିବା ପାଇଁ କିନ୍ତୁ ତାର ଯୋଉ ପାଦଟା ସେଇଥିରୁ ସେଠୁ ବାହାରୁ ନାହିଁ। ଟାଇଗର ୱାଜ୍ ଆଟ୍ ହିଜ୍ ବ୍ୟାକ୍। ବାଘଟା ତା ବ୍ୟାଗରେ ଅଛି। ଆଣ୍ଡ ହି କୁଡ୍ ହିଅର୍ ଇଟ୍ସ କ୍ଲଜ୍ ସ୍କ୍ରାଚ୍ ଦି ଗ୍ରାଉଣ୍ଡ। ଏବଂ ସେ ତାର ଯୋଉ କ୍ଲଜ୍ ସ୍କ୍ରାଚ୍ ଶୁଣିବାକୁ ପାଉଛି ଗ୍ରାଉଣ୍ଡରୁ ସ୍କ୍ରାଚ୍ ସ୍କ୍ରାଚ୍। ଆଣ୍ଡ ଦେନ୍ ଏ ଲାଇଟ୍ ଥଟ୍ ସ୍ୱାମୀ ଟ୍ରାଏଡ୍ ଟୁ ଓପନ୍ ହିଜ୍ ଆଇଜ୍ ବଟ୍ ହିଜ୍ ଆଇଜ୍ lids would not open and the frightening dream continued. ତେଣୁ ସେ ଚାହୁଁଥିଲା ଯେ ଆଖିଟା ଫିଟୁ ଫିଟୁ ବୋଲି କିନ୍ତୁ ତା ଆଖି ଫିଟୁ ନଥିଲା ହେଲା ଏବଂ ସେ ସେଇ ଭୟଙ୍କର ସ୍ୱପ୍ନଟା ଦେଖୁଥିଲା। ଇଟ୍ threatened to continue all his life. ସ୍ୱାମୀ groaned in despair. Using his utmost efforts he opened his eyes. ତ ବହୁତ ଚେଷ୍ଟା କଲା ପରେ ତାର ଆଖି ସେ ଫିଟିଲା। He put his hands out to feel his granny's presence at his side. ସେ ଚାହୁଁଥିଲା ଯେ ଅନୁଭବ କରୁଥିଲା ଯେ ମାନେ ସେ ଶୋଇପଡ଼ିଥିଲା ହେଲା। ଦେଖ ସେ ଶୋଇକି ସେ ବାଘ ସ୍ୱପ୍ନ ଦେଖିଲା। ଯେତେବେଳେ ବାଘ ସ୍ୱପ୍ନ ଦେଖିଲା ତାପରେ ସେ ଚାହୁଁଥିଲା ଯେ ଆଖିଟା କେମିତି ଇଏ ହେଇଯାଉଛି ବୋଲି। ସେ କଣ ଜାଣିଛି କି ସ୍ୱପ୍ନ ଦେଖିଲା ବେଳେ କିଏ ଜାଣୁଛି କି ତମେ ସ୍ୱପ୍ନ ଦେଖୁଛ କି ସତ ବୋଲି। ବହୁତ କଷ୍ଟରେ ତାର ଆଖି ଫିଟିଲା। ହେଲେ ସେ ସେଇ ଭୟଙ୍କର ସ୍ୱପ୍ନଟା ଦେଖୁଥିଲା। ଯେତେବେଳେ ଆଖି ଫିଟିଲା ସେ ଭାବିଲା ଯେ ତା ଜେଜେମା ତା ପାଖରେ ଅଛନ୍ତି ବୋଲି। କାହା ପାଖରେ? ନା ସ୍ୱାମୀ ପାଖରେ ଅଛନ୍ତି ବୋଲି ସେ ଭାବିଲା। ଆଜ୍ ୱାଜ୍ ହିଜ୍ ହାବିଟ୍। ଯେହେତୁ ତାର ଅଭ୍ୟାସ ଥିଲା ଜେଜେମାଙ୍କ ପାଖରେ ଶୋଇବାର ତେଣୁ ସେ ଭାବିଲା ଯେ ଜେଜେମାଙ୍କ ପାଖରେ ସେ ଶୋଇଛି ବୋଲି। ବଟ୍ ହି ଓନ୍ଲି ଟଚ୍ ଦି ଉଡେନ୍ ଲେଗ୍ ଅଫ୍ ଦି ବେଞ୍ଚ। କାରଣ ତୁମେ ଦେଖିଥିବ ଧର ଗୋଟେ ଅଜଣା ଜାଗାକୁ ଯାଇଥିବ ସେ ସମୟରେ ଧର ତୁମେ ଘରେ ରେଗୁଲାର ଶୋଇଥିବ ଗୋଟେ ସ୍ୱପ୍ନ ଦେଖିବ। ସେ ସମୟରେ ଯେତେବେଳେ ବାହାରକୁ ଯିବ ସ୍ୱପ୍ନ ଦେଖିବ ତ ଯେତେବେଳେ ଉଠି ପଡ଼ିବ ତୁମେ ଭାବିବ ଯେ ତମ ଘରେ ଉଠିଲ ବୋଲି କିନ୍ତୁ ଉଠିଥିବ କଣ ଯୋଉ ଜାଗାରେ ଥିବ। ବୁଝୁଛ ନା ନାଇଁ? ତେଣୁ ଯେହେତୁ ଯୋଉଠି ହାବିଟ୍ ଅଛି ତୁମର ସେଇ ହାବିଟ୍‌ଟା ରହିଯାଏ। ଓକେ। ସେଥିପାଇଁ ସେ ଭାବିଲା ଯେ ତା ଜେଜେମା ପାଖରେ ଶୋଇଛି ବୋଲି କିନ୍ତୁ ସେ ତା ଜେଜେମାଙ୍କ ପାଖରେ ଶୋଇନଥିଲା। ସେ ଶୋଇଥିଲା କୋଉଠି? ନା ତା ବାପାଙ୍କର ଅଫିସ୍ ରୁମ୍‌ରେ। ଏବଂ ସେ ଯେତେବେଳେ ତାର ନିଦଟା ଭାଙ୍ଗିଲା ସେ ଦେଖିଲା ଯେ ହି ଓନ୍ଲି ଟଚ୍ ଦି ଉଡେନ୍ ଲେଗ୍ ଅଫ୍ ଦି ବେଞ୍ଚ। ସେ ନିଜର ହି ଓନ୍ଲି ଟଚ୍ ଦି ଉଡେନ୍ ଲେଗ୍ ଅଫ୍ ଦି ବେଞ୍ଚ। ସେ ବେଞ୍ଚର ଉଡେନ୍ ଲେଗ୍‌କୁ ତାର ଟଚ୍ ହେଇଛି ତା ଗୋଡ଼ଟା। ଓକେ। ସେ ଦେଖିଲା ନାହିଁ ଟଚ୍ କଲା ଗୋଡ଼ଟା କଣ କହୁଛି। ଯେତେବେଳେ ସେ ଉଠିଲା ସେ ଦେଖିଲା ଯେ ସେ ଟଚ୍ କରିଛି କାହାକୁ? ନା ସେ ଉଡେନ୍ ଲେଗ୍‌ର ବେଞ୍ଚଟାକୁ ଟଚ୍ କରିଛି। ଆଣ୍ଡ ହିଜ୍ ଲୋନଲି ଷ୍ଟେଟ୍ କମ୍ ବ୍ୟାକ୍ ଟୁ ହିମ୍। ସେ ଜାଣିଲା ଯେ ସେ ଏକୁଟିଆ ତାପରେ ଶୋଇଛି। ହି ସ୍ୱେଟେଡ୍ ୱିଥ୍ ଫ୍ରାଇଟ୍। ସେ ଡରିକି ପୁରା ଫ୍ରାଇଟେଡ୍ ମାନେ କଣ? ଡରିବା। ତେଣୁ ଫ୍ରାଇଟ୍ ମାନେ ଡରିବା ବି ହବଲା। ଡରିକି ତାର ସ୍ୱେଟ୍ ମାନେ ତାର ଝାଳ ବାହାରି ପଡିଛି। ଆଣ୍ଡ ନାଓ ହ୍ୱାଟ୍ ୱାଜ୍ ହିଜ୍ ରଷ୍ଟଲିଂ। ବର୍ତ୍ତମାନ ତାର ରଷ୍ଟଲିଂ କଣ? ହି ମୁଭ୍ଡ ଟୁ ଦି ଏଜ୍ ଅଫ୍ ଦି ବେଞ୍ଚ ଆଣ୍ଡ ଷ୍ଟାର୍ଡ ଇନ୍ ଦି ଡାର୍କନେସ୍। ତାର ହି ମୁଭ୍ ହେଲା ଏଜ୍ ଅଫ୍ ଦି ବେଞ୍ଚ। ତାର ସେ ବେଞ୍ଚର ଏଜ୍‌କୁ ପଳେଇଲା ଏବଂ ଷ୍ଟାର୍ଡ ଇନ୍ ଦି ଡାର୍କନେସ୍। ସମଥିଙ୍ଗ ୱାଜ୍ ମୁଭିଂ ଡାଉନ୍। ତାର କିଛି ମୁଭିଂ ଡାଉନ୍ ହେଲା। ହି ଲେ ଗେଜିଂ ଆଟ୍ ଇଟ୍ ଇନ୍ ହରର। ସେ ବହୁତ ମାନେ ସେ ସମୟ ଡରିକି ପୁରା ଥାଏ। ହିଜ୍ ଏଣ୍ଡ ହାଡ୍ କମ୍। ହି ବିକମ୍ ଡେସ୍ପେରାଟ୍। ସେ ଡେସ୍ପେରାଟ୍ ହେଇଗଲା ହେଲା। ହି ନ୍ୟୁ ଦ୍ୟାଟ୍ ଦି ଡେଭିଲ୍ ଉଡ୍ ପ୍ରେଜେଣ୍ଟଲି ପୁଲ୍ ହିମ୍ ଆଉଟ୍ ଆଣ୍ଡ ଟିୟର୍ ହିମ୍ ଟୁ shreds. ଆଣ୍ଡ ସୋ ହ୍ୱାଇ ସୁଡ୍ ହି ୱେଟ୍। ତେଣୁ ସେ ଭାବିଲା ଯେ ତାକୁ କୌଣସି ହି ନ୍ୟୁ ଦ୍ୟାଟ୍ ଦି ଡେଭିଲ୍ ଉଡ୍ ପ୍ରେଜେଣ୍ଟଲି ପୁଲ୍ ହିମ୍। ସେ ଭାବୁଛି ସେ ମାନେ ଭାବିଲା ଯେ ଗୋଟେ ଡେଭିଲ୍ ଗୋଟେ ଭୂତ ବୋଧେ ତାକୁ ଡାକୁଛି ମାନେ ଟାଣୁଛି ବୋଲି ସେ ଭାବିଲା। As it came nearer, he crawled out from under the bench and hugged it with all his might. ହେଲେ କଣ ହେଲା?
ତାର କ'ଣ ହେଲା ବେଲେ ହି ବିକମ୍ ଡେସ୍ପେରେଟ୍। ସେ ବହୁତ ଡରି ଥାଏ ଏବଂ ସେ ତାକୁ ଲାଗିଲା ଯେ ଗୋଟେ ଡେଭିଲ୍ଟେ ଗୋଟେ ଭୂତଟା ଆସୁଛି ବର୍ତ୍ତମାନ ଆସିକି ତାକୁ ଟାଣୁଛି ବୋଲି ସେ ଭାବିଲା। ଟିୟର ହିମ୍ ଟୁ shreds and so why should he wait? ତାହେଲେ ସେ କାହିଁକି ୱେଟ୍ କରିବ? As it came nearer he crawled out from under the bench and hugged it with all his might and used his teeth on it like a mortal weapon। ହେଲେ କ'ଣ ହେଲା ନା ସେ ଭାବିଲା ଯେ ଗୋଟେ ଭୂତଟେ ତାକୁ ଟାଣୁଛି ବୋଲି, ତେଣୁ ସେ କ'ଣ କଲା ସିଏ ଅପେକ୍ଷା ନ କରି ସେ କ୍ରଲ୍ଡ ଆଉଟ୍, ସେ ବାହାରିଲା, ବାହାରିକି ବେଞ୍ଚ ତଳୁ ତାକୁ ପୁରା ଜାବୁଡ଼ିକି ଧରିଲା ହେଲା। ଯେତେ ବଳ ଅଛି ଜାବୁଡ଼ିକି ଧରିଲା, ଗୋଟେ ମୋର୍ଟାଲ ୱେପନ୍ ଭଳିଆ ଦେଖିଲା ହେଲା। ଗୋଟେ ମୋର୍ଟାଲ ୱେପନ୍ ଭଳିଆ ସେ ପୁରା ଜାବୁଡ଼ି ଧରିଲା ଏବଂ ତା ଦାନ୍ତରେ କ'ଣ କଲା କାମୁଡ଼ି ଦେଲା। ଆୟୋ ସମଥିଙ୍ଗ ହାଜ୍ ବିଟେନ୍ ମି, ଲୋ ମା ମତେ କିଏ ଗୋଟେ କାମୁଡ଼ି ଦେଲା। ଦେୟାର ୱାଜ୍ ଆନ୍ agonized cry which was followed by a heavy tumbling and falling amidst furniture. In a moment father, cook and a servant came in carrying a light। ଯେତେବେଳେ ସେ ଚୋବେଇ ଦେଇଛି ହେଲା, ସେତେବେଳେ କ'ଣ ହେଲା, ଚୋବେଇ ଦେଇଛି ଆକ୍ଚୁଆଲି ଗୋଟେ ଚୋର ଯାଇଥିଲା ହେଲା, ମୁଁ କହିଦେବି ଯୋଉଟା ଗୋଟେ ଚୋରଟେ ଆସିଲା ହେଲା। ସମୟରେ ଗୋଟେ ଚୋରଟେ ଆସିଛି, ଇଏ ଭାବିଛି ଯେ ସେଇଟା କ'ଣ ନା ଭୂତ ଗୋଟେ ଆସୁଛି ବୋଲି ମୋ ପାଖକୁ, ତେଣୁ ସେ ତାକୁ ଜୋରରେ ଜାବୁଡ଼ି ଧରିକି ସେ ରାତିରେ କାମୁଡ଼ି ଦେଇଛି ଜୋରରେ। ଯେତେବେଳେ କାମୁଡ଼ି ଦେଇଛି ସେଇ ଯୋଉ ଲୋକଟା ଆସିଥିଲା ଚୋରି କରିବା ପାଇଁ, ସେ ଜୋରରେ ଚିଲେଇଛି ଯେତେବେଳେ ସେତେବେଳେ କିଛି ଫର୍ଣ୍ଣିଚର ମଧ୍ୟ ତଳେ ପଡ଼ିଗଲା। ଯଦି ଫର୍ଣ୍ଣିଚର କିଛି ତଳେ ପଡ଼ିଗଲା, ସେଇ ମୋମେଣ୍ଟରେ ତାଙ୍କ ଯୋଉ ରୋଷେଇଆ ଏବଂ ଗୋଟେ ଚାକର ସହିତ ତାଙ୍କ ବାପା କ'ଣ କଲେ, ଗୋଟେ ଲାଇଟ୍ଟେ ଧରିକି ଆସିଲେ। ଲାଇଟ୍ ଟର୍ଚ୍ଚ ଧରିକି ଆସିଲେ କ'ଣ ବା ଲ୍ୟାମ୍ପ କି ଲାଇଟ୍ ଯାହା ଧରନ୍ତୁ, ସେ ଗୋଟେ ଲାଇଟ୍ ଧରିକି ଆସିଲେ। And all three of them fell on the burglar who lay amidst the furniture with a bleeding ankle। ତେଣୁ ସେ କ'ଣ କଲେ, ତାଙ୍କ ତିନି ଜଣ ଯାକ fell on the burglar who lay amidst the furniture with a bleeding ankle। ବ୍ଲିଡିଂ ଆଙ୍କଲ ସହିତ ଯିଏ amidst ହେଇଥିଲା ତାକୁ ଇଏ କଲେ, ଦେଖିଲେ। Congratulations came throwing on Swami the next day। His classmates looked at him with respect। ତାହେଲେ congratulations came soaring on Swami the next day। ନେକ୍ସଟ ଡେରେ କ'ଣ ହେଲା, ପାରାଗ୍ରାଫ ପଢ଼େଇବି ଦେଖ। ତାହେଲେ କ'ଣ ହେଲା, all the three them of fell on the burglar who lay amidst the furniture with a bleeding ankle। ତାହେଲେ ତାକୁ ଧରି ପକେଇଲେ, ଯୋଉ ସେଇଟା ଚୋର ଆସିଥିଲା ହେଲା, ସେ ଚୋରଟାକୁ ସେମାନେ ଧରି ପକେଇଲେ। Congratulations came showering on Swami the next day। His classmates looked at him with respect and his teacher patted his back। The headmaster said that he was a true scout। Swami had bitten into the flesh of one of the most notorious horse houses breakers of the district and the police were grateful to him for it। The inspector said, why don't you join the police when you grow up? Swami said, for the sake of politeness, suddenly I will throw। He had quite made up his mind to be an engine driver, a railway guard, or a bus conductor later in life। When he returned home from the club that night, father asked, where is it the boy? He is asleep already। ନେକ୍ସଟ ଦେଖିବାର କ'ଣ ଦେଖ, ତାର କ'ଣ ଲେଖିଥିଲେ, କଂଗ୍ରାଚୁଲେସନ୍ସ। ନେକ୍ସଟ ଡେରେ ସମସ୍ତେ ଯେତେବେଳେ ସେ ସ୍କୁଲକୁ ଗଲା, ତାର ସବୁ କ୍ଲାସମେଟ୍ସ ମାନେ ତାକୁ କଂଗ୍ରାଚୁଲେସନ୍ କଲେ ଏବଂ କଂଗ୍ରାଚୁଲେସନ୍ରେ ପୁରା ସ୍କୁଲଟା ଶୁଭୁଥିଲା। ଯୋଉ କହୁଛି ସମସ୍ତେ କଂଗ୍ରାଚୁଲେସନ୍ କରିବେ, ଗୋଟେ ସ୍କୁଲରେ ମାନଙ୍କର 100 ଜଣ ପିଲା ପଢ଼ୁଛନ୍ତି, 100 ଜଣ ପିଲା ଏକାଥରେ କଂଗ୍ରାଚୁଲେସନ୍ କଲେ କ'ଣ ହବ, ସାଉଣ୍ଡ ହବ ଜୋରରେ। ସମସ୍ତେ କଂଗ୍ରାଚୁଲେସନ୍ କଲେ। ତା ଯୋଉ ସାଙ୍ଗମାନେ ଥିଲେ କ୍ଲାସମେଟ୍ସ ମାନେ, ସେମାନେ ରେସ୍ପେକ୍ଟରେ ଚାହିଁଲେ, ସମସ୍ତେ ସମ୍ମାନ ଦୃଷ୍ଟିରୁ, ଏବଂ ଟିଚର ମଧ୍ୟ ତାଙ୍କୁ ବହୁତ ସମ୍ମାନ ଦେଲେ, ରେସ୍ପେକ୍ଟ କଲେ। ତାଙ୍କ ହେଡମାଷ୍ଟର ମଧ୍ୟ କହିଲେ ଯେ ତୁମେ ଜଣେ ଗୋଟେ ଟ୍ରୁ ସ୍କାଉଟ୍ ବୋଲି ମଧ୍ୟ କହିଲେ। ସ୍ୱାମୀ had bitten into the flesh of one of the most notorious houses breakers। ତାହେଲେ notorious ମାନେ କ'ଣ, most notorious, ତାହେଲେ ଜଣେ ତାଙ୍କ ଜିଲ୍ଲାର, ଡିଷ୍ଟ୍ରିକ୍ଟ ମାନେ କ'ଣ, ସ୍ୱାମୀ ଯୋଉ ଜିଲ୍ଲାରେ ରହୁଥିଲା ସେହି ଜିଲ୍ଲାର ଜଣେ ମୋଷ୍ଟ ନୋଟୋରିୟସ୍ ବା କୁଖ୍ୟାତ, ଯୋଉ ଆମେ କହୁଛେ କୁଖ୍ୟାତ ଅପରାଧୀ, ହାଉସ ବ୍ରେକର୍ସ ହେଲା, କୁଖ୍ୟାତ ଆମେ ଯୋଉ କହୁଛେ ଓଡ଼ିଆରେ ହେଲା, କୁଖ୍ୟାତ ଅପରାଧୀ ବା ଯୋଉ ଦୁଷ୍କର୍ମୀ, ଯୋଉ ଆମେ କହୁଛେ ଦୁଷ୍କର୍ମୀ ହେଲା। ନୋଟୋରିୟସ୍ ମାନେ ଦୁଷ୍କର୍ମୀ ହେଇପାରିବ, କୁଖ୍ୟାତି ହେଇପାରିବ ହେଲା।
दुर्नाम भी हो पार तेणु ताकू कौन कले किए कामुड़ी देता किए राति से दिन भूत भाविकी जहाद्वारा तांकर जो जो पुलिस थे से पाखापाखि से पुलिस मैंने ग्रेटफुल वाला कृतज्ञता जनाइले ଏବଂ ତାଙ୍କର ଇନ୍ସପେକ୍ଟର କହିଲେ ହ୍ୱାଇ ଡୋଣ୍ଟ ୟୁ ଜଏନ୍ ଦି ପୋଲିସ ହ୍ୱେନ୍ ୟୁ ଗ୍ରୋ ଅପ୍ ତୁମେ ତାହେଲେ ପୋଲିସରେ ଜଏନ୍ କର ଯେତେବେଳେ ତୁମେ ବଡ଼ ହେଇଯିବ ସେତେବେଳେ ପୋଲିସରେ ଜଏନ୍ କରୁନ କାହିଁକି ଯୋଉ ଜଏନ୍ କରିବ ଆଉ କ'ଣ ସ୍ୱାମୀ କହିଲା ଯେ ଫର୍ ଦିସ୍ ପୋଲାଇଟନେସରେ ପୁରା ନମ୍ର ଭାବରେ କହିଲା ସ୍ୱାମୀ ଯେ ନମ୍ର ଭାବରେ ସ୍ୱାମୀ କହିଲା ଯେ ଥ୍ରୋ ହି ହ୍ୟାଡ୍ କ୍ୱାଇଟ୍ ମେଡ୍ ଅଫ୍ ହିଜ୍ ମାଇଣ୍ଡ ମୁଁ ସେ ତାର ମାଇଣ୍ଡଟା ସେଟ୍ କରିଛି ସେ ଗୋଟେ ଇଞ୍ଜିନ୍ ଡ୍ରାଇଭର ହବ କିମ୍ବା ଗୋଟେ ରେଲୱେ ଗାର୍ଡ କିମ୍ବା ଗୋଟେ ବସ୍ କଣ୍ଡକ୍ଟର ହବ ବୋଲି ତା ଲାଇଫରେ ସେ ଭାବିଛି ହେଲା when he returned home from the club that night father asked where is the boy ତା ନେକ୍ସଟ ଦିନ ଯେତେବେଳେ କ୍ଲବରୁ ଫେରିଲେ ତା ବାପା ପଚାରିଲେ ଯେ ପୁଅ କୋଉଠି ଶୋଇଛି ହି ଇଜ୍ asleep ସେ ଶୋଇପଡ଼ିଛି ଅଲରେଡି he did not have a wink of sleep the whole of the last night said his mother he is sleeping ତା ମା କହିଛି ସେ ହୋଲ୍ ନାଇଟ୍ କି ତ ମାନେ ଟୋଟାଲି ଶୋଇନଥିଲା ସେଥିପାଇଁ ଇନକ୍ଲୁଜ ଯଦି ହୋଲ୍ ନାଇଟ୍ ଶୋଇନଥିବ ତାହେଲେ ତ କ'ଣ ଆଖି ନାଲି ପଡ଼ିଥିବ ତେଣୁ ସେ ଶୋଇପଡ଼ିଛି ପୁରା ଜୋରରେ ତା ବାବା କହିଲେ ଯେ କୋଉଠି ଶୋଇଛି ଇନ୍ ହିଜ୍ ୟୁଜୁଆଲ ପ୍ଲେସ୍ ସେ ଯୋଉଠି ଶୁଏ ନା ମଦର ସେଟ୍ କାଜୁଆଲି ହି ୱେଣ୍ଟ ଟୁ ବେଡ୍ ଆଟ୍ 7:30 ମା କହିଲେ ଯେ ସେ ୟୁଜୁଆଲି 7:30 ବେଳେ ସେ ଶୋଇବାକୁ ପଳାଏ ବୋଲି ହେଲା ମନେ ରଖିବାଟା 7:30 ବୋଲି ସ୍ଲିପିଂ ବିଷୟରେ ହିଜ୍ ଗ୍ରାନି ଏଗେନ୍ ସେ ଆଜି ମଧ୍ୟ ତା ଜେଜେମାଙ୍କ ପାଖରେ ଶୋଇଛି ଫାଦର ସେଡ୍ no wonder he wanted to be asleep before I should return home clever boy ତେଣୁ ସ୍ଲିପିଂ ବିଷୟରେ ହିଜ୍ ଗ୍ରାନି ଏଗେନ୍ ତେଣୁ ସେ ତା ମାଙ୍କ ପାଖରେ ଶୋଇପଡ଼ିଛି ମା ନୁହଁ ଜେଜେମା ପାଖରେ ଶୋଇଛି ଯେତେବେଳେ ମାନେ ଆଗରୁ ଯେମିତି ଶୋଇଥିଲା ବାପା କହିଲେ ଯେ ମୁଁ ଆସିବା ପୂର୍ବରୁ ଏ ଜାଣିକି ଶୋଇପଡ଼ିଛି ତେଣୁ ଏ ବହୁତ ଚତୁର ଅଛି ଆଉ କ'ଣ ମଦର ଲଷ୍ଟ ହର ଟେମ୍ପର ମଦର ନିଜର ଟେମ୍ପର ଲସ୍ କରି ୟୁ ଲେଟ୍ ହିମ୍ ସ୍ଲିପ୍ ହ୍ୱାଇଲ୍ ହି ଲାଇକ୍ସ ୟୁ ନିଡ୍ ନଟ୍ ରିସ୍କ ହିଜ୍ ଲାଇଫ୍ ଏଗେନ୍ ଟିକେ ଟେମ୍ପର ହେଇକି ଟିକେ ରାଗି କହିଲେ ତା ମା ତା ବାପାଙ୍କୁ ଯେ ତମେ ଆଉ ଏମିତି ତା ଲାଇଫକୁ ଆଉ ରିସ୍କରେ କେତେବେଳେ ପକେଇବନି ଫାଦର ମମଲ ତା ବାପା ଆଗକୁ ହେଇ କହିଲେ ଯେ ହି ୱେଣ୍ଟ into change ତାକୁ ଚେଞ୍ଜ ହବାର ଅଛି ଅଲ୍ ରାଇଟ୍ ପାମ୍ପର ଆଣ୍ଡ ସ୍ପଏଲ୍ ହିମ୍ ଆଜ୍ ମଚ୍ ଆଜ୍ ୟୁ ଲାଇକ୍ ଓନ୍ଲି ଡୋଣ୍ଟ ବ୍ଲେମ୍ ମି ଆଫ୍ଟରୱାର୍ଡସ୍ ହଉ ଠିକ୍ ଅଛି ତମେ ଯେତେ ତାକୁ ଗେଲା କରିବା କଥା କରିଦିଅ କିନ୍ତୁ ମୋତେ ଲାଷ୍ଟକୁ ମୋତେ ବ୍ଲେମ୍ କରିବନି ଓକେ କିଏ କହିଲା ତା ବାପା କହିଲେ ତା ମାଆକୁ ସ୍ୱାମୀ following the whole conversation from under the blanket felt tremendously relieved to hear his father giving up ଏଇ ସବୁ ଜିନିଷ ଗୁଡ଼ାକ ସେ କଥାବାର୍ତ୍ତା ହେଲା ବେଳେ ମଧ୍ୟ କିଏ ଶୁଣୁଥିଲା ନା ସ୍ୱାମୀ ଶୁଣୁଥିଲେ ବୁଝିଲେ ରେ ସରିଗଲା ଏତିକ ଯୋଉ ୱାର୍ଡ ମିନିଂ ରହିଛି ଆକୁ ସମସ୍ତେ ଗୋଟେ ଥର ଭଲ ଭାବରେ ପଢ଼ିକି ମନେ ରଖିଦେବ ତାକୁ ରିଭାଇଜ କରିବ ହେଲା ଏତିକି ତା ସହିତ ବହିରେ ବି କିଛି କଷ୍ଟକର ୱାର୍ଡ ରହିଛି ଯୋଉ ୱାର୍ଡ ଗୁଡ଼ାକୁ ଭଲ ଭାବରେ ପଢ଼ିକି ଶେଷ କରିଦେବ ଏବଂ ଏଇ ଯୋଉ ସିରିଜଟା ଶେଷ ହେଲା ପରେ ମୁଁ ସିଷ୍ଟମାଟିକ୍ ପଢ଼େଇଲି ସିଷ୍ଟମାଟିକ୍ ପଢ଼ା ହେଉଛି ତେଣୁ ଏଇଟା ଥିଓରି ପଢ଼େଇଲି ତାପରେ ବହିରେ କ୍ୱେଶ୍ଚିନ୍ ଆନ୍ସର ମଲ୍ଟିପଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର ଆଡ଼ିସନାଲ୍ ଲଙ୍ଗ୍ କ୍ୱେଶ୍ଚିନ୍ ଆନ୍ସର ଏତିକି ଶେଷ ହେବ ତା ସହିତ ମଧ୍ୟ ଏଇ ଯୋଉ ଯେତିକି ବି କଷ୍ଟ ୱାର୍ଡ ଅଛି ସବୁ ୱାର୍ଡ ଗୁଡ଼ାକୁ ମୁଁ ୱାର୍ଡ ମିନିଂ ଆକାରରେ ତମକୁ ମଧ୍ୟ ପ୍ରୋଭାଇଡ଼ କରିଦେବି ମନେ ହେଲା ନିଶ୍ଚିତ ଭାବରେ ସମସ୍ତେ ଚ୍ୟାନେଲ ସହିତ ଯୋଡ଼ି ହେଇକି ରହିଥାଅ ଏବଂ ରେଗୁଲାର କ୍ଲାସ୍ ଦେଖିବାକୁ ଆସିପାରିବ ଯୋଉ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା ଅଛି ଲେଟ୍ସ ଅଣ୍ଡରଷ୍ଟାଣ୍ଡ ଦି ଟେକ୍ସଟ ତାପରେ ଲେଟ୍ସ ଅଣ୍ଡରଷ୍ଟାଣ୍ଡ ଦିସ୍ ଟେକ୍ସଟ ବେଟର ଏଗୁଡ଼ାକୁ ଆମେ ନେକ୍ସଟ କ୍ଲାସରେ ପୁରା ବଢ଼ିଆ ଭାବରେ क्वेश्चन आंसर सॉल्व करना ओके रहुची एंड पुणी देखा नेक्स्ट वीडियो क्लास रे धन्यवाद।